नमस्कार दर्शक बंधु, आमे शनिवार मध्यरात्रि रे बसीचे आउ अर्गस रो विशेष कार्यक्रम स्वप्न सुहाई दियेनी को आपण को स्वागत करुचे। स्वप्न सुहाई दियेनी नुआ ओडिसार भविष्यत चिंता एही कार्यक्रम रे प्रति सप्ताह रे जणे सफल ओडियांक सहित ओडिसार युवपीढ़ी को कथाबार्ता हबार एवं नुआ ओडिसा विषय रे आलोचना करिबा पई एही मंच आमर आजिर अतिथि को परिचय करिबा पूर्वरु स्वप्न सुहाई दियेनीर छोटिया वृत्तचित्र। स्वप्न सोईकी देखा जाए ना, स्वप्न सुहाई दियेनी आम ओडियांक नारे बड़ अभिजोग। आमे स्वप्न देखो पुरुषार्थ करुना, मालिक हेबा नुहे दादन खटिबा कण ओडियांक भाग्य, भाग्य को आदरी नेबा ओडियात्व कि माटी तले अमाप खनिज संपद, प्रचुर जल संपद, विस्तीर्ण बेलाभूमि, जंगल संपद, उर्वर मूर्तिका, परिश्रमी मानव संबल, ये सब महाप्रभु श्री जगन्नाथंक आशीर्वाद। प्राचुर्य भितरे ओडिया काहीकि करिबो, केते दिन अन्य को दोष दे आत्मसंतोष पाइबा। खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिसा। देश राज्य ओ समग्र विश्वर कोण अनुकोण रे थिबा ओडिसार नुआ पीढ़ी जेउ मानंकु स्वप्न सुहाई देउनि, आसंतु राति उजागर रहि आमर ओ आम राज्यर उज्ज्वल भविष्यत पई चिंता करिबा। आमर कार्यक्रम स्वप्न सुहाई दियेनी। दर्शक बंधु, स्वप्न सुहाई दियेनी को आजिर अध्याय को मु आपण मानकु स्वागत करुचि। दर्शक बंधु, आमर आजिर जन सफल ओडिया जे अतिथि अछंती तांक सहित त आपणकु परिचय करिवि। परिचय करबा पूर्वरु आमे प्रति सप्ताह रे ओडिसा रो नुआ पीढ़ी को एही मंच रे जणे सफल ओडियांक सहित कथाबार्ता रो मंच तयारी करिचु। एथि पई जो माने ओडिसार भविष्यत पई निजर भविष्यत सहित निज राज्यर भविष्यत को निज राज्यर भाग्य को आग को बढ़ेबा पई बद्धपरिकर से मानक ये मंच आउ ये मंच रे आमे प्रति सप्ताह रे ओडिसार भविष्यत को नहीं स्वप्न कौन देखि पारिबा आउ स्वप्न वास्तविकता रूप नबार संभावना केते। जदि आमर गोटे दृढ़ भित्तिभूमि रही कहीं क्यों काल रे ओडिसा सारा देश रे एक आर्थिक दृष्टि रु प्रगतिशील आउ आगुआ भूखंड थिला। ओडिसार साधव पुओ कहीं विदेश रे जाई कि व्यवसाय करिकि ओडिसार अर्थनीति को सुदृढ़ करितिला। भगवान ओडिसा को लंबा बेलाभूमि देइचंती, जल संपद देइचंती, जंगल संपद देइचंती, खनिज संपद देइचंती, जहाँ को व्यवहार करी ओडिसा धनी हेइ पारिबो। जो राज्यर लोकमानक पाखरे अर्थ रहिबो, जो लोकमानक पाखरे रोजगार रहिबो, सेमानक पाखरे सबु सुविधा पहुँचिबा संभव। आज आमे जो नुआ ओडिसा कथा चिंता करुचे आर विकास केमिति हबो एवं ए विकासर जो विभिन्न दिग रही आमर जे अतिथि रही जो विशेष दक्षता रही जो क्षेत्र रे से क्षेत्र रे ओडिसा केमिति आगे पारिब से विषय रे आलोचना करिबा। आमर आज अतिथि सहित आपण को प्रथमे परिचय करी। आमर आज अतिथि होउचंती डॉक्टर नलिनी पति। डॉक्टर पति नमस्कार। आपण को स्वप्न सुहाई दियेनी रो ए एपिसोड रो स्वागत करुचे। सुदूर ऑस्ट्रेलिया रो आपण आम सहित जोड़ी होइचंती, आमर दर्शक मानक सहित आलोचना करिवे। आमर जो प्रश्न अछि एवं आपण को मनरे ओडिसा प्रति जो भावना अछि ताको व्यक्त करिवार ये मंच स्वप्न सुहाई दियेनी। डॉक्टर पति मु आपण को प्रथमे आम दर्शक मानक सहित परिचय करी आउ दर्शक मानक अनुरोध करी आम स्क्रीन रे जो वीडियो कॉन्फ्रेंसिंग पाई जो आईडी आउ पासवर्ड अछि ता माध्यम रे आपण जोड़ी हंतु। आमर
फेसबुक पेज रे आपणकर मतामत मध्य दियंतु जहाकु आमे डॉक्टर पतिंक सहित आलोचना करिवु आ परवर्ती समय रे सामाजिक गणमाध्यमर पृष्ठा रे आपण माने मध्य सेथिरे वितर्क रे जोग दे पारिबे। दर्शक बंधु डॉक्टर पति जणे सफल डाक्टर से ओडिशार एससीबी आउ एम्स परे ऑस्ट्रेलिया को गले एबे ऑस्ट्रेलिया रे ऑस्ट्रेलियन नेशनल यूनिवर्सिटी रो सीनियर फैकल्टी अछंती हेमाटोलॉजिस्ट ऑन्कोलॉजिस्ट भावरे तांकर दक्षता रहिची एवं से अनेक पब्लिकेशन सेमिनार ए समस्त फोरम रे निजर उपस्थिति को जाहिर करिछंती एवं समग्र विश्व रे निजर परिचय को विशेष भावरे ऑस्ट्रेलिया रे जणे ओडिया भावरे निजर परिचय को बड़ करिछंती आ ओडिया भावरे आमे समस्ते तांकर सफलता को नहीं गर्वित। डॉक्टर पति मु आपण को स्वागत करुची। आपण पेशारे जणे डाक्टर आउ ओडिशार जो स्थिति अछि आज ओडिशा को आपण निश्चित भावरे आपणकर राज्य ओडिशा आपण ओडिशा रु बढ़िचंती विशेष भावरे ओडिशार स्वास्थ्यर स्थिति कौन अछि ओडिशा रे स्वास्थ्यर व्यवस्था कौन हवा दरकार आमे तो आलोचना करिवा किंतु सबुठ गुरुत्वपूर्ण विषय हला जो राज्यर लोक मानकर आर्थिक स्थिति भल हबो जो राज्यर अर्थनीति प्रगतिशील हबो से राज्य रे सबु सुविधा उपलब्ध हो पारिबो। ये तो समस्तंकर उद्यम जे ओडिशा आर्थिक दृष्टि रु आगकु बढ़ु लोक मानकर रोजगार बढ़ु लोक माने निजर जत्न निजे नहीं पारंतु ता परे भी जेमिति भी स्थिति रे ओडिशा अछि ओडिशा लोक मानक पाखरे भल स्वास्थ्य सेवा पहुँचेबार आवश्यकता अछि आउ जेहेतु सारा देश कहंतु आउ आम राज्य कहंतु ये आर्थिक दृष्टि रु आम राज्य अन्य राज्य मानक तुलना रे पछरे अछि। ये परिप्रेक्षी रे आमर सरकारी चिकित्सा व्यवस्था जदि दृढ़ हम ताहले गाँ गहलीर आमर लोक मानकर स्वास्थ्यर जत्न निया जाई पारिबो। हाँ एम्स रहिबो आउ बड़ बड़ प्राइवेट हॉस्पिटल माने मध्य रहिबे किंतु ग्रासरूट स्तर रे स्वास्थ्य व्यवस्था टिके देह खराब हेले जो प्रथम चिकित्सा आमर जो पीएससी सीएससी रु डिस्ट्रिक्ट हेडक्वार्टर हॉस्पिटल पर्यंत आकु जदि मजबूत कराजिबो ताहले स्वास्थ्य सेवा को भलो करा जाई पारिबो। आपण जणे डाक्टर ओडिशार स्वास्थ्य सेवा उपरे बा ओडिशार जेकोणसी प्रसंग उपरे आपणकर जहाँ मत मंतव्य अछि आमर दर्शक मानक सहित शेयर करंतु पुणि आमे आलोचना को आगक बढ़ेबा। डॉक्टर पति कोंत नमस्कार संजय बाबू नमस्कार समस्त बंधु मानक नमस्कार आउ माने आई विल कांग्रेचुलेट संजय बाबू आपनकु एंड एंटायर अर्गस टीम रो समस्त माने काम जमा करूचंती आई वुड कांग्रेचुलेट एवरीवन आपन जो नाडा दैचंती स्वप्न सुवाय दिएनी आई थिंक इट्स प्रीटी वैलिड आउ एते हमर माने एई टाइम रे एभड़ा गोटे थीम को नहीं कि आपन प्रोग्राम करूचंती आई थिंक दिस विल लीड टू क्वाइट हाइट ओडिशा रो जो हम देखिबा बहुत जगह को ऊपर को लेके जीवो आउ मु टिके खाली मूलर कह दिए के माने जेतु मेडिकल लिए तनु टिके इंग्लिश पर प्योरली ओडिया रे कवेटी डिफिकल्ट तो मु खाली क्षमा मांगिने भी मूलरु कि प्रिय इंग्लिश टीम सो कोन तो किछ किछ असुविधा नै आपण कोन तो आज्ञा सो ताले सुन दो गोटे बेसिक जिंस जोटा रहूची माने माने मु भी ओडिसा रे काम करची माने पाठ पढला बळे तापर इंडिया रे एम्स रे दिल्ली रे काम करची तापर तो असली इठी ऑस्ट्रेलिया रे माने आमे जो देखिलु जो बेसिक जिंस रो डिफरेंस होची शुणु टेक्नोलोजी जोड़ा सो रोची दैट इज डिफरेंट कथा हवा बट मेन बेसिक प्रिंसिपल जोड़ा डिफरेंट होची माने हेल्थ केयर इज रेस्पोंसिबिलिटी जोड़ा हमें कहू छे सेटा हमें एठी जोटी देखु छी मु एटा गवर्नमेंट रो रेस्पोंसिबिलिटी हमरो माने गवर्नमेंट कि हमें जोड़ा माने हेल्थ रे काम करू छु हमरो रेस्पोंसिबिलिटी होची हमें केमिति समस्तंकर स्वास्थ्य रो सुरक्षा रखिबा केमिति स्वास्थ्य रो समस्तंकर रखिबा एटा होची हमरो रेस्पोंसिबिलिटी गवर्नमेंट रेस्पन्स से जो बेसिक प्रिंसिपल रहुची जोटा कि हम ओडिशा रे माने कारण देह खराब होला कारण कैंसर डायग्नोसिस होला
ମାନେ ଆଜିକା ଡେଟ୍ରେ ବି ମୁଁ ଏଇଠି ରହୁଛି, କିନ୍ତୁ ଯେତେ ଯାହା ମୋର ରିଲେଟିଭ ଯେତେ ସାଙ୍ଗ ଯାହା ଯାହାର କିଛି କ୍ୟାନ୍ସର ରିଲେଟେଡ୍ କିଛି ପ୍ରୋବ୍ଲେମ ହେଲେ ଦେ କମ୍ଟୁ ମି ଆଣ୍ଡ ଦେ ମାନେ ପଚାରନ୍ତି କ'ଣ କରିବା। ତ ମୁଁ ଯେଉଁ କହୁଛି ବେସିକ ଡିଫରେନ୍ସଟା ରହୁଛି କି ପ୍ରିନ୍ସିପଲରେ, କି ଆମର ଯେଉଁ ଟ୍ରିଟମେଣ୍ଟ ଯେଉଁ ହବ କି ଆମର ଦେହ ଖରାପ ହେଲା ସେ ଲୋକର ରେସ୍ପନ୍ସିବିଲିଟି ହେଇଯାଉଛି ଓଡ଼ିଶାରେ କିମ୍ବା ଇଣ୍ଡିଆରେ ବି କୁହନ୍ତୁ ସେମ୍ ଜିନିଷ, ମାନେ ଲୋକର ରେସ୍ପନ୍ସ କିମ୍ବା ଫ୍ୟାମିଲିର ରେସ୍ପନ୍ସିବିଲିଟି ସେମାନେ ଖୋଜି ବୁଲିବେ, କୋଉଠି ଦେଖେଇବେ, କୋଉ ହସ୍ପିଟାଲ ଦେଖେଇବେ, କୋଉଠି ଟେଷ୍ଟ କରିବେ, ପୁଣି ଆଉ ଥରେ କୋଉଠି ଯାଇ ଦେଖେଇବେ, ସେ ତାଙ୍କ ରେସ୍ପନ୍ସିବିଲିଟି ହେଉଛି। କିନ୍ତୁ ଏଇଠି ଯୋଉଟା ବେସିକ ଫଣ୍ଡାମେଣ୍ଟାଲ ଡିଫରେନ୍ସ ହେଉଛି କି ଏଇଟା ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି, ମୋର ରେସ୍ପନ୍ସିବିଲିଟି, ସେ ଜିନିଷଟା ଆସିବା ନିହାତି ଦରକାର। ଆଉ ଆପଣ ଏଇଭଳିଆ ଗୋଟେ ମୁଦ୍ଦା ନେଇକିରି ଗୋଟେ ପ୍ରୋଗ୍ରାମ କରୁଛନ୍ତି, କେମିତି ଆମେ କରିବା, ଆମେ ଆଉ 10 ବର୍ଷ ପରେ ଓଡ଼ିଶାର ସିଚୁଏସନ ଆମେ କେମିତି ସେଇ ଲେବୁଲକୁ ନେଇପାରିବା। ଆର୍ ପରଫେକ୍ଟ ପ୍ଲାଟଫର୍ମ ଆପଣଙ୍କ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ଫର୍ ଗିଭିଂ ଦ ଅପରଚୁନିଟି ଅଲସୋ, ଥ୍ୟାଙ୍କ ୟୁ। ନିଶ୍ଚିତ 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 ଭାବରେ ଆମର ଦର୍ଶକମାନେ ତ ଯୋଡ଼ି ହେବେ, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଅଛି। ଆପଣ ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟିରେ ସିନିୟର ଫାକଲ୍ଟି ଅଛନ୍ତି, ସବୁଠୁ ବଡ଼ ରିକ୍ୱାୟାରମେଣ୍ଟ ହେଉଛି ଡାକ୍ତର, ଯଦି ଡାକ୍ତର ନାହିଁ ଚିକିତ୍ସା ହେବ କେମିତି? ଆଜି ଦିନରେ ଯଦି ଏବେ ଓଡ଼ିଶାର ଆମେ ଲେଟେଷ୍ଟ ଫିଗରକୁ ଯିବା, ଓଡ଼ିଶାରେ ଆମର 8700 ପାଖାପାଖି ସାଙ୍କ୍ସନ୍ ଡକ୍ଟର ପୋଷ୍ଟ ଅଛି, ଏଥିରେ ରେଗୁଲାର ଡକ୍ଟର ଆମର ଅଛନ୍ତି 3646। ମୁଁ ଆଜି ଦିନରେ ସରକାରଙ୍କର ତଥ୍ୟକୁ କହୁଛି। ଆଉ ଗୋଟେ ଚିନ୍ତାର ବିଷୟ ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ଓଡ଼ିଶାର ଭବିଷ୍ୟତକୁ ଚିନ୍ତା କରୁଛେ, ଆଜି ଦିନରେ ଓଡ଼ିଶାରେ 9ଟି ମେଡ଼ିକାଲ କଲେଜରେ ବର୍ଷକୁ 900 ପିଲା ପାସ୍ କରିପାରିବେ, ମେଡ଼ିକାଲ ଗ୍ରାଜୁଏଟ୍ ହୋଇପାରିବେ, ଯେଉଁଠି ଆନ୍ଧ୍ର ଭଳିଆ ରାଜ୍ୟରେ 31ଟି ମେଡ଼ିକାଲ କଲେଜ ଅଛି, ଆଉ ବର୍ଷକୁ ସେଠି 4750 ଜଣ ଡାକ୍ତର ବାହାରୁଛନ୍ତି। ଦୁଇଟା ମୁଖ୍ୟ ବିଷୟ, ଆମର ଡାକ୍ତରଖାନାରେ ଡାକ୍ତର ଦରକାର, ଆଉ ଡାକ୍ତରଖାନାରେ ଡାକ୍ତର ଆବଶ୍ୟକତା ଯେତେବେଳେ ଅଛି, ଆମର ମେଡ଼ିକାଲ କଲେଜରୁ ପିଲା ପାସ୍ ହୋଇକି ବାହାରିବା ଦରକାର। ଆଉ ମେଡ଼ିକାଲ କଲେଜ ଯଦି ଆମେ ପିଲା ପାସ୍ କରେଇବା, ଡାକ୍ତର କରେଇବା, ତାହେଲେ ସର୍ବନିମ୍ନ 5 ବର୍ଷ ତ ଦରକାର। ଆଜି ତ 5 ବର୍ଷିଆ ଡାକ୍ତର ପାଖକୁ ଲୋକମାନେ ତ ପ୍ରେସ୍କ୍ରିପ୍ସନ୍ ଲେଖିବାକୁ ଯିବା ପାଇଁ ବି ରିଲକ୍ଟାଣ୍ଟ, ପିଜି ନ କରିଲେ, ସ୍ପେଶାଲାଇଜେସନ୍ ନ କରିଲେ କାହା ପାଖରେ ଦେଖେଇବ? MBBS ଡକ୍ଟର ପାଖରେ ଟ୍ରିଟମେଣ୍ଟ ପାଇଁ ଲୋକ ଚିନ୍ତାରେ ଆସୁଛନ୍ତି। ଇଏ ଯେଉଁ ଗୋଟେ ସମସ୍ୟା ଆମ ଦେଶରେ ଅଛି, ଓଡ଼ିଶାରେ ଅଧିକା ଅଛି। ଯଦି ଆପଣ ଦେଖିବେ ଯେ ଯେଉଁ ଗୋଟେ ମାନକ ତିଆରି ହେଇଛି, ଗୋଟେ ଷ୍ଟାଣ୍ଡାର୍ଡ଼ ତିଆରି ହେଇଛି, କେତେ ରୋଗୀ ପାଇଁ କେତେ ଡାକ୍ତର ରହିବା ଦରକାର, କେତେ ଲୋକରେ କେତେ ବେଡ୍ ରହିବା ଦରକାର, ଇଏ ସବୁ ମାପଦଣ୍ଡରେ ଯଦି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ PSC CSC ପର୍ଯ୍ୟନ୍ତ ଅବସ୍ଥା ଖରାପ ରହିବ, ତାହେଲେ ଆମ ସ୍ୱାସ୍ଥ୍ୟ ସେବା ଚାଲିବ କେମିତି? ଆର ତ ଗୋଟେ ରାସ୍ତା ତ କିଛି ବାହାରିବ। ଆପଣ ଓଡ଼ିଶାରୁ ପାଠ ପଢ଼ିଛନ୍ତି, ଆଉ ପୃଥିବୀର ବଡ଼ ଜାଗାରେ କାମ କରିଛନ୍ତି, ଦୁଇଟା ଜାଗାର ଆପଣଙ୍କ ପାଖରେ ଏକ୍ସପେରିଏନ୍ସ ଅଛି। ସମସ୍ୟା ତ ଅଛି, କିନ୍ତୁ ସମାଧାନର ରାସ୍ତା ତ କାଢ଼ିବାକୁ ପଡ଼ିବ। ମୁଁ ଯେଉଁଟା କହିଲି ରିଅଲିଟି, କିନ୍ତୁ ଇଏ ରିଅଲିଟି ଭିତରେ ଆମକୁ ସମାଧାନର ରାସ୍ତା, ସରକାର ତ ସେଇ ଦାୟିତ୍ୱ ନେଇଛନ୍ତି, କହୁଛନ୍ତି ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ, କ'ଣ ସମାଧାନର ରାସ୍ତା, ବେଷ୍ଟ ପସିବୁଲ ୱେ ବାହାର କରିହେବ ଏବେ? ଦେଖନ୍ତୁ ଆଜ୍ଞା, ମାନେ ହେଲ୍ଥ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଗଭର୍ଣ୍ଣମେଣ୍ଟର ଯେଉଁ ସ୍ପେଣ୍ଡିଂ ଅଛି, ମୁଁ ତ ସେଥିରେ ଯିବିନି କିମ୍ବା ମୁଁ ନା ମୁଁ କହିବି କି ମୋର ନଲେଜ୍ ଅଛି ବେଶୀ, ସେଟା ନୁହଁ। ବଟ୍ ଯେକୌଣସି କଣ୍ଟ୍ରିରେ ହେଲ୍ଥରେ ଆମକୁ କିଛି ପ୍ରପର ବଜେଟ୍ ରଖିବାକୁ ପଡ଼ିବ, ଯୋଉଟା କି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଆଉ ଯୋଉଟା କି ଆପଣ ଦେଖନ୍ତୁ ଏଇ କଣ୍ଟ୍ରିରେ ହଉ କିମ୍ବା କାନାଡା ଦେଖନ୍ତୁ, US ଦେଖନ୍ତୁ କିମ୍ବା UK ଦେଖନ୍ତୁ, ସବୁ ଜାଗାରେ ହେଲ୍ଥଟାକୁ ସେମାନେ ପ୍ରାଇମ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆମେ କିଛି ନହେଲେ ଆମେ କରୋନା ଟାଇମରେ ବୁଝିଗଲେ କି ହେଲ୍ଥ ଇଜ୍ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଯେତେ ଜଣ ଧନୀ ଥାଉ, ଯେତେ ଜଣଙ୍କର ସମ୍ବଳ ଥାଉ, କିମ୍ବା ଯାହା ଯେତେ ବଡ଼ ପଦବୀରେ ରୁହନ୍ତୁ, କିନ୍ତୁ ଯଦି ହେଲ୍ଥ ଆଜି ବିଗିଡ଼ି ଗଲା, କିନ୍ତୁ ତାହେଲେ କିଛି ବି ଆପଣ ରହିବନି, ସେଇଠି ସବୁ ସରିଯାଉଛି। ତ ହେଲ୍ଥରେ ଗଭର୍ଣ୍ଣମେଣ୍ଟ ଯଦି ସ୍ପେଣ୍ଡିଂ ହଉଛି, ଆଇ ଥିଙ୍କ ଡେଫିନେଟଲି ମୁଁ ତ କହିବି କିଛି ଆସିଛି। ମାନେ ଆମେ ଯଦି ପଢ଼ିଲା ବେଳେ 300 ଜଣ ବାହାରୁଥିଲେ କି 300 ବି ନଥିଲେ, 225 ଟୁ ବି ଭେରି ପ୍ରିସାଇଜ୍, 225 ଜଣ ଡକ୍ଟର ବାହାରୁଥିଲେ, ଏବେ 900 ଯଦି ଆପଣ କହୁଛନ୍ତି ବଢ଼ିଛି, କିନ୍ତୁ ମାନେ ଆପଣ ଅଲଗା ଷ୍ଟେଟ୍ କମ୍ପେୟାର କଲାବେଳକୁ ବହୁତ ପଛରେ।
आई थिंक सेटा को देखिबा हेले माने दिटा जिनस करिया पड़ो गोटे तो है कि हेल्थ रे स्पेंडिंग बढ़िया पड़ो आमको जो स्टूडेंट मैंने बाहर से आमे सेमती गोटे प्रॉपर जगह जो पोस्टिंग हम से कि फायदा देवा पड़ो मैंने फर एक्जाम्पल से जी रूराल गोटे पोस्टिंग रही तो सही जब ठीक रे मैंने फैसिलिट न मैंने गोटे किसी शुणु मैंने बहुत जन डेडिकेटेड कम करने चाहती इनिशियल फर्स्ट ईयर एटलिस्ट हाँ सो कम जब करने चाहिए सीटे पीएससी को गले कि सीएससी को गले सेठी आपण देखिबे आपण जो इंस्ट्रूमेंट किछ नाही सेठी आपण माने पेशेंट गोटे देखिबे गोटे टेबुल प्रॉपर नाही किंबा गोटे बेड नाही तो सेडा सब देखिला पर सेमाने पूरा फ्रस्ट्रेटेड हो जाती आउ तो बाकी छाड़ू सेमाने पर्सनल बेनिफिट जदि किछ गोटे दिया जाता किछ गोटे इनसेंटिव दिया जाता सेमाने जाउछन्ती जेतु बर्षे किंबा दिवस पई जिबे तो इनसेंटिव मिलिबो ताहाले कोन हबो माने सेमाने खुशी रे जिबे खुशी रे काम करिवे जो माने काम करंती सेमाने बहुत माने डेडिकेटली करंती एंते नै कि समस्या करंती नै बट आई थिंक गवर्नमेंट को गोटे रेस्पॉन्सिबल नवा पड़ो कि जो नुआ माने जो माने ग्रेजुएट मैंने बाहर फर्स्ट ऑफ़ ऑल से जो ट्रेनिंग जोड़ा हूँ आई थिंक एडिक्वेट मैंने प्राइवेट मेडिकल कॉलेज क्या बेसी कमेंट करी बट गवर्नमेंट हॉस्पिटल जो मैंने पास करुँचे मुझे प्रोडक्ट ऑफ एससी मेडिकल कॉलेज तो मैंने भल पढ़ापढ़ी कर बाहर सब बाकी जो गोटे है कि इंटर्नशिप इंटर्नशिप डेफिनेटली गोटे भल इनिट्यूट एक्सपोजर टा रो BBS डॉक्टर माने प्राय सब जो कॉमन एलिमेंट को सब ट्रीटमेंट करि परिबे तो सेइटा प्रॉब्लम हो प्रॉब्लम होची कि से माने जिबे रूरल गोटे हॉस्पिटल को जिबे से हॉस्पिटल रो सिचुएशन कोन से जो CHC रो कोन फैसिलिटी अछि सेइटा जदि आमे आखी बंद कर देबा देखि माने कि सेठी की फैसिलिटी थाउ न थाउ तो माने जे जणे जिबो बेसी चेष्टा करि पुनी पळि आसीबा पई सेंट्रल जागा को माने भुवनेश्वर हला कटक हला कि सेठी जे हमर डॉक्टर न अछंती तो हमर जो दरकार अछि से जागा को जिबा पई चेष्टा करिबेनि डॉक्टर पति आम सहित आम जड़े दर्शक जोड़े किशोर द्विवेदी किशोर भाई कहतु धन्यवाद आज्ञा आज्ञा किशोर भाई नमस्कार कहतु नमस्कार नमस्कार थैंक यू संजय बाबू प्रथम तो मुझे धन्यवाद दूचे अर्गस टीवी को आउटस्टैंडिंग इनोवेटिव प्रोग्राम कर हाइलाइट कर विश्वर विभिन्न कोण अनुकोण से जो पाखापाखि कोटे ओडिया रोचे मु दि तीन टा आगर प्रोग्राम देखी जानी शुणुची भी गणमाध्यम अच्छी तेनाली शुणुची वन अफ द मोस्ट इनोवेटिव प्रोग्राम एवं भल प्रोग्राम क्वालिटी प्रोग्राम आप कर धन्यवाद दूची तापर बिफोर आई पुट द क्वेश्चन मु नलिनी बाबू को कुडोस टू नलिनी बाबू कंग्राचुलेशंस बिकज हि हाज बीन वन अफ द मोस्ट पपुलर and successful president of orioz orioz means odia association of australia ro se be sabhapati achanti pode tritiya barsha tankar chali chi se sabhapati achanti so kudos to my friend and recently he has been unanimously elected as vice chairman of world orioz society again hearty congratulations my friend and then my question is that I am told and I have been knowing orioz australia odia samaj is having one of the best constitution which you called memorandum of association and in comparison to our UK friend is sitting here Shivaranjan Biswal is general secretary of UK association odia UK and osha america comparison to all other states memorandum of association I find and we have been told that orioz has the best constitution they are having most probably 19 vibrant chapters so I want that Dr. Pati please highlight elaborate on the substance the fragrance of orioz constitution vena namaskar sir Kishor Dwivedi sir namaskar and again so thanks for the question but I think when I health jehetu गोटे इम्पोर्टेंट आस्पेक्ट ना आपण आपण कोंतु ना किशोर भाई जो कथा कहउछन्ती आपण ओडिसा लोक मानक सहित आपण कथा होउछन्ती किशोर भाई गोटे प्रश्न पचारिछन्ती आपण जे कहिले आपण कहि दियंतु पुणी आलोचना को जेबा किशोर भाई रहिबे अन्य डिस्कशन रे भी हिल बी पार्ट ऑफ इट पार्ट ऑफ इट सुनो तो माने आई थिंक हमरो रिस्पोंसिबिलिटी होउछी हमें इट्स माने सब जोडा हमें करि परिबा हाउ इट इज डिफरेंट केमिति एटा बाकी जिंस माने कंसल्टेशन पर बहुत इम्पोर्टेंट हम जेतो जहा भी करिवे अच्छी लोक सहित जोड़ी रही लोक सहित पचारिकी लोक मानने परामर्श नहीं करेंगे तो सहीटा कि आम जो करा है
ତାକୁ ପୁଣି ଆଉ ଥରେ କମ୍ୟୁନିଟିକୁ ଯିବେ, କମ୍ୟୁନିଟି ପୁଣି ଆଉ ଥରେ କିଛି ଫିଡ଼ବ୍ୟାକ୍ ଦେବେ, ଆଉ ଥରେ ପୁଣି ଆଉ ଥରେ ସେଇଟା ଇମ୍ପ୍ଲିମେଣ୍ଟ କରିବେ। ସୋ ଯେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ଟା ଇଜ୍ ଏ ଲଙ୍ଗ୍ ପ୍ରୋସେସ୍, ଆଉ ସେଇଟା ପାଇଁ ହୁଏତ କି ମୁଁ ତ କହିବିନି ମାନେ ମୋ ଟାଇମ୍, ବଟ୍ ଆଇ ଥିଙ୍କ୍ ଲାଷ୍ଟ ଯୋଉ ଯେତେ ବର୍ଷ ହେଲାଣି ହେଇଛି ତ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିଛି ସେଇଥିରେ। ମୁଁ କହିବି ପ୍ରିଭିୟସ୍ ଯେଉଁମାନେ ସବୁ ନେଇଥିଲେ ଅଫିସ ବେଳେ ସେମାନେ ସବୁ ବହୁତ କାମ କରିଛନ୍ତି, ଆଉ ତାପରେ ତା ଛଡ଼ା ଏଇଟା ବି ରହିଲା କି ଲୋକଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି, ତ ସମସ୍ତଙ୍କର ଗୋଟେ ପରାମର୍ଶ ନେଇକିରି ସମସ୍ତଙ୍କ ଇନଭଲ୍ଭମେଣ୍ଟ ଯୋଉଠି ରହିବ ତାହେଲେ ଜିନିଷଟା ଭଲ ହବ। ତ ସେଇଟା ଯୋଉଟା କି ସବୁବେଳେ ଆମେ ଦେଖିଛୁ କି ସେଇଟା ଯୋଉଠି କରାଯାଏ, ଯୋଉଟା କି କନସଲଟେସନ୍ କରାଯାଏ, ଯୋଉଟା ପରାମର୍ଶ କରାଯାଏ, ତାହେଲେ ସେଇଟା ଭଲ ହବ। ସୋ ସେଇ ପ୍ରୋସେସ୍ଟା ଦେଇକିରି ଯାଇଛୁ, ଆଉ ସେଇଟା ଲାଷ୍ଟ ଯେବେଠୁ ଓଡ଼ିଆ ହେଲାଣି ମାନେ 15-16 ବର୍ଷ ସବୁଠୁ ସେଇ ପ୍ରୋସେସ୍ଟା ଷ୍ଟାର୍ଟ ହେଇଛି। କେଶର ବାବୁ ବି ଅଛନ୍ତି, ନାଇଁ ଆପଣ ସେଠି ଅଷ୍ଟ୍ରେଲିଆରେ ରହୁଛନ୍ତି, ଓଡ଼ିଆମାନଙ୍କୁ ଏକାଠି କରୁଛନ୍ତି, ଫନି ସମୟରେ ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ପଡ଼ୁଛି ଆପଣ ସେତେବେଳେ ସେଉଠୁ ରହିକି ଓଡ଼ିଆ ଲୋକଙ୍କୁ ସହାୟତା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ମହାମାରୀ ସମୟରେ ଯେଉଁମାନେ ଓଡ଼ିଆ ଲୋକମାନେ ସେଠି ଅସୁବିଧାରେ ପଡ଼ିଲେ ତାଙ୍କୁ ସ୍ୱଦେଶ ଫେରାଇବା ପାଇଁ ବି ଆପଣ କାମ କରିଛନ୍ତି। ଇଏ ବି ତ ଜଣେ ଓଡ଼ିଆ ଭାବରେ ଓଡ଼ିଆ ଆସୋସିଏସନକୁ ସେଠି ଲିଡ୍ କରୁଥିବା ବ୍ୟକ୍ତି ହିସାବରେ ଓଡ଼ିଶାରେ ଦୁର୍ବିପାକ ପଡ଼ିଲେ ଆପଣ ସହଯୋଗର ହାତ ବଢ଼ାଉଛନ୍ତି, ଆଉ ଓଡ଼ିଆ ଲୋକ ସେଠି ଅସୁବିଧାରେ ପଡ଼ିଲେ ତାଙ୍କୁ କେମିତି ସ୍ୱଦେଶ ଫେରାଇବେ, ଓଡ଼ିଶାକୁ ଫେରାଇବେ, ତା ପାଇଁ ବି କାମ କରୁଛନ୍ତି। ଆ ଉପରେ ଆପଣ ଆମର ଦର୍ଶକମାନଙ୍କୁ, କିଶୋର ଭାଇ ବି ଅଛନ୍ତି, ଆପଣ କ'ଣ କରିଥିଲେ ତାର ବି ଟିକେ ସୂଚନା ଦେଲେ ଆମର ଦର୍ଶକମାନେ ମଧ୍ୟ ତାକୁ ଜାଣିପାରିବେ। ଆଜ୍ଞା ଆଜ୍ଞା, ସୋ ଫାନି କଥା ଯେତେବେଳେ କହିଲେ, ଫାନି ବେଳେ ଯେତେବେଳେ ହେଲା ଏଇଠି ସେମିତି ସମସ୍ତେ ଆମେ ବହୁତ ଆମର ମାନେ ଶୁଣନ୍ତୁ, ଗୋଟେ ଜିନିଷ ହେଲା ଦୂରରେ ରହିଛୁ, ଏତେ ଦୂର ରହିଛୁ, ଗୋଟେ କୋଉ ଗୋଟେ କାମ ପାଇଁ ଆସିଛୁ କିମ୍ବା ଆମର ଗୋଟେ ରେସ୍ପନ୍ସିବିଲିଟି ଅଛି ସେଥିପାଇଁ ଆସିଛୁ, ବଟ୍ ଆମ ହାର୍ଟଟା ଯେମିତି କହନ୍ତି କି ଓଡ଼ିଶାରେ ଅଛି, କିଛି ଗୋଟେ ସେଠି ହେଲା ମାନେ ଆମକୁ ଡେଫିନେଟଲି ଲାଗେ କି ଆମ ସବୁ ଫ୍ୟାମିଲି ମାନେ ଅଛନ୍ତି, ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆମେ ଓଡ଼ିଶାରୁ ଆସିଛେ, ସୋ ସବୁବେଳେ ହାର୍ଟଟା ଥାଏ ଓଡ଼ିଶାରେ। ତ ସେଥିପାଇଁ ଫାନି ଯେତେବେଳେ ହେଲା ସେତେବେଳେ ମାନେ ଯେତେ ବର୍ଷ ମାନେ 2-3 ବର୍ଷ ତଳେ, ତ ସେତେବେଳେ ସମସ୍ତେ ଏକଜୁଟ ହେଇକିରି ଗୋଟେ ଫଣ୍ଡ ରେଜିଂ କଲୁ ଏଠି କରିକି, ଅଲମୋଷ୍ଟ ଆମେ 12-13 ଲକ୍ଷ ପଠାଇଛୁ ଓଡ଼ିଶା ସିଏମ୍ ରିଲିଫ ଫଣ୍ଡକୁ। ତାପରେ ଏବେ ଯୋଉଟା ହେଲା ଆମର କୋଭିଡ ଟାଇମ୍ରେ ଷ୍ଟିଲ୍ ଚାଲିଛି ସେ ଜିନିଷ, ମହାମାରୀ ଷ୍ଟିଲ୍ ଚାଲିଛି, ସେତେବେଳେ ଯୋଉ ଷ୍ଟୁଡେଣ୍ଟ ମାନେ ଆସିଥିଲେ ଏଠି ଏଠି ରହିଗଲେ, ଯାଇପାରିଲେନି, ସୋ ଆମର ଗୋଟେ ରେସ୍ପନ୍ସିବିଲ ରହିଲା। ଆଉ ସେମାନେ ଯେତେବେଳେ ରହିଗଲେ ଏଠି ସେମାନେ ଜବ୍ ବି ବହୁତ ଜଣଙ୍କର ପଳେଇଲା, ତ ଯେହେତୁ ଷ୍ଟୁଡେଣ୍ଟ ସେମାନଙ୍କର କିଛି ନଥାଏ ତେଣୁ ସେମାନେ ଜବ୍ ବି ଲସ୍ କଲେ। ତ ଯେତିକି ଆମେ ସବୁ ଗୋଟେ ଅର୍ଗାନାଇଜେସନ ଆମର ଓଡ଼ିଓ ଥ୍ରୁରେ ଆମେ ଗୋଟେ ଛୁଟିଆ ଗୋଟେ କଲୁ କି ସମସ୍ତଙ୍କୁ ଏକଜୁଟ କରିବା, ତ ଗୋଟେ ପ୍ଲାଟଫର୍ମ ତିଆରି କଲୁ, ଷ୍ଟୁଡେଣ୍ଟ ମାନଙ୍କର ଆସୋସିଏସନ ଗୋଟେ କରାହେଲା, ସୋ ସମସ୍ତଙ୍କୁ ଏକଜୁଟ କରାହେଲା, ଯେତେ ଷ୍ଟୁଡେଣ୍ଟ ଅଛି ଆମେ ମାନେ ଖୋଜି ବୁଲିଲୁ କେଉଁମାନେ ଓଡ଼ିଆ ଷ୍ଟୁଡେଣ୍ଟ ସବୁ ଅଛନ୍ତି। ତ ସେଇଟା ଜାଣିଲା ପରେ ଆମେ ଗୋଟେ ଫଣ୍ଡ ରେଜିଂ କରିକିରି ସେମାନଙ୍କର କିଛି ଆର୍ଥିକ କିଛି ସହାୟତା କରାହେଲା, ସେଇଟା ବେଶୀ ହେଇପାରିବନି, ତା ସହିତ ସେମାନଙ୍କର ଯୋଉଠି ଭଡ଼ାରେ ରହୁଥିଲେ ରେଣ୍ଟ, ତ ରେଣ୍ଟ ମାନଙ୍କୁ ସେମାନେ ଲେଖାଗଲା କି ତାଙ୍କୁ ରେଣ୍ଟ କମ୍ କରାଯାଉ, ତା ସହିତ କିଛି ସେମାନଙ୍କର କିଛି ଭିସା ପ୍ରୋବ୍ଲେମ ହେଲା ଯଦି ଏକ୍ସଟେଣ୍ଡ ହେଇପାରୁନଥିଲା ସେଇଟା ସବୁ କରାହେଲା। ଆମର ସିଚୁଏସନ୍ ଟିକେ ଅଲଗା ମାନେ ବାକି କଣ୍ଟ୍ରିରେ ସବୁ ଫେରି ଆସିଲେ, ଆମର ଯେହେତୁ ବହୁତ ଜଣ ନାହାନ୍ତି ମାନେ ଓଡ଼ିଆ ଷ୍ଟୁଡେଣ୍ଟ ମାନେ ବେଶୀ ନାହାନ୍ତି, ନଟ୍ ଲାଇକ୍ ଆମର ଦୁବାଇ ହେଲେ କିମ୍ବା ଅଲଗା ଜାଗାରୁ ବହୁତ ଜଣ ଫେରି ଆସିଲେ, ସୋ ସେଇଟା ସେଇ ପ୍ରୋବ୍ଲେମ ଆମର ନଥିଲା, ପଠେଇବା ପାଇଁ ଗୋଟେ ପ୍ରୋବ୍ଲେମ ହେଲା ସେମିତି ନଥିଲା। ତ ଆମକୁ ଦେଖିବାକୁ ପଡ଼ିଲା ସେମାନେ ଯଦି ରହିବେ ଏଠି ସେମାନଙ୍କୁ କେମିତି ଆମେ ଠିକ୍ ରଖିପାରିବା, କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା, ତ ସେଇଟା ଆମେ ସେଇ ଆସ୍ପେକ୍ଟଟା ନେଇକି ସମସ୍ତଙ୍କୁ ଆମେ ହେଲ୍ପ କଲୁ ଯେତିକି ପାରିଲୁ, ଆଉ ତାପରେ ଏବେ ବି ଅନ୍ଗୋଇଂ ଚାଲିଛି। ତାପରେ ଓଡ଼ିଶା ପାଇଁ ଆମର ଯୋଉ ଚାଲିଛି ମହାମାରୀ ପାଇଁ ସେଥିପାଇଁ ଫଣ୍ଡରେଜିଂ ଆଉ ଥରେ କରାହେଲା, ତ ସେଥିରେ ଆମେ ଗୁଡ଼ାଏ ଜିନିଷ ନେଇଛୁ, ରୋଟେରୀ ବି ସେଥିରେ ଇନଭଲ୍ଭ ଅଛି, ତ ଆମେ ସବୁ ମାସ୍କ ସବୁ ସପ୍ଲାଏ କଲୁ, N95 ମାସ୍କ ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯୋଉଥିରେ କି ସେମାନେ ନାହିଁ ମାନେ ସପ୍ଲାଏ ନଥିଲା, ମୁଁ କହୁଛି ଯେତେବେଳେ ଇନିସିଆଲ ଫେଜ୍ରେ ଆମେ N95 ମାସ୍କ ସପ୍ଲାଏ କରାହେଲା। ତା ସହିତ ଆମେ କିଛି ଅର୍ଗାନାଇଜେସନକୁ ଆଇଡେଣ୍ଟିଫାଇ କଲୁ ଯେଉଁମାନଙ୍କର ନିଡ୍ ଅଛି, ଫର ଏକ୍ସାମ୍ପଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ସଂସ୍ଥା ଅଛି ଯେଉଁମାନେ ବହୁତ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତାର ଲିଡ୍ ନେଉଛନ୍ତି ପ୍ରୀତିଶ ଦାସ ବୋଲି ଜଣେ ଅଛନ୍ତି, ସେ ଦୁବାଇରେ ଅଛନ୍ତି, ସେ ସେଇଠି ରହିକିରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉ ଯୁବା ମଞ୍ଚ ଅଛି ତାକୁ ମାନେ ସହଯୋଗ କରୁଛନ୍ତି, ହେଲ୍ପ କରୁଛନ୍ତି, ତ ଆମେ ସେମାନଙ୍କୁ ସପୋର୍ଟ କଲୁ। ତାପରେ ଗୋଟେ ଅର୍ଗାନାଇଜେସନ ଯୋଉଟା ଅଛି ଇଷ୍ଟର୍ଣ୍ଣ ପାର୍ଟରେ ସେମାନଙ୍କୁ ବି ସେମାନେ ଖାଇବା ସୋ ଆମାଇ ଫାଉଣ୍ଡେସନ ବୋଲି ଅଛି, ସେମାନେ ଖାଇବା ଦିଅନ୍ତି ମାନେ ଫ୍ରିରେ ଖାଇବା ଦିଅନ୍ତି ସବୁ ଯୋଗାନ୍ତି, ତ ସେଇ ସେମାନଙ୍କୁ ସପୋର୍ଟ କଲୁ। ତ ସେମିତି ଗୁଡ଼ାଏ କାମ ମାନେ ଏଇଠି ଲୋକାଲି ବି କରୁଛୁ ଯେତିକି ପାରୁଛୁ, ତା ସହିତ ଓଡ଼ିଶାରେ ଯେତିକି ଆମେ କରିପାରିବା ଯେକୌଣସି କାମରେ ଯୋଉଠି ଯେତେବେଳେ ଦରକାର ପଡୁଛି, ଆଜ୍ ଏ ଗ୍ରୁପ୍ ମୁଁ କହୁନି କି ମୁଁ ଏକା କରୁଛି, ଆଇ ଥିଙ୍କ ଏଭ୍ରିବଡି ଇଜ୍ ଇଣ୍ଟରେଷ୍ଟେଡ୍ ଟୁ ଡୁ ଇଟ୍। ଆଉ ତାପରେ ଆମେ ଗୋଟେ ଡକ୍ୟୁମେଣ୍ଟ ଗୋଟେ ପ୍ରିପେୟାର କଲୁ ଯୋଉଟାକି ହେଲ୍ପ କଲା,
ମାନେ ସେଇଟା ଗୋଟେ କମ୍ପ୍ରିହେନ୍ସିଭ ଡକ୍ୟୁମେଣ୍ଟ, ତାର ସବୁ ଫୋନ ନମ୍ବର ସହିତ ରହିଲା, ତାର ମାନେ ଆମେ ସବୁ ସର୍କୁଲେଟ୍ କରିଦେଲୁ ନିଶ୍ଚିତ ଫ୍ୟାମିଲି ନିଶ୍ଚିତ ମାନଙ୍କ ଭାବରେ ପାଖରେ ମାନେ ଅଛି ଓଡ଼ିଶାର ପହଞ୍ଚିବ। ଲୋକମାନଙ୍କୁ ସାହାଯ୍ୟ କରିବାର ଗୋଟେ ସମ୍ମିଳିତ ଉଦ୍ୟମ ଆପଣ କରିଛନ୍ତି ଡକ୍ଟର ପତି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ମାନସ ରଞ୍ଜନ ନାୟକ। ମାନସ ବାବୁ କୁହନ୍ତୁ। ସାର୍ ନମସ୍କାର। ନମସ୍କାର ସାର୍, ବହୁତ ସାର୍ ବହୁତ ଖୁସି ଲାଗିଲା ଆପଣ ଓଡ଼ିଶା ବାହାରେ ରହିକି ବି ମାନେ ଓଡ଼ିଆ ଲୋକମାନଙ୍କ ପାଇଁ ଭାବୁଛନ୍ତି, ବହୁତ ସାରା କାମ ବି କରୁଛନ୍ତି, ଫଣ୍ଡ ରାଇଜିଂ କରୁଛନ୍ତି। ସାର୍ ଆପଣଙ୍କର ନିଡ୍ ବି ଓଡ଼ିଶାରେ ବି ଅଛି, ରହୁଛି ସବୁବେଳେ, ଆପଣଙ୍କ ହାର୍ଟଟା ବି କନେକ୍ଟେଡ୍ ଅଛି ଓଡ଼ିଶା ସହିତ, ସେଇଟା ଜାଣିକି ସାର୍ ବହୁତ ଖୁସି ଲାଗିଲା। ଆପଣ ଯେକୌଣସି ଉପାୟରେ ବି ମାନେ ହେଲ୍ପ କରୁଛନ୍ତି। ଅକୁପେସନାଲ ଥେରାପିଷ୍ଟ ସାର୍, ଆଇ ଏମ୍ ଏ ମେଡିକାଲ ବ୍ୟାକ୍ଗ୍ରାଉଣ୍ଡ ଟୁ ଅଲସୋ ରିଲେଟେଡ୍ ଟୁ ମେଡିକାଲ ବ୍ୟାକ୍ଗ୍ରାଉଣ୍ଡ। ସାର୍ ସେଠି ଆପଣଙ୍କର ଟ୍ରିଟମେଣ୍ଟ ମୋଡାଲିଟିସ୍ କେମିତି ରହୁଛି, ମାନେ ଥେରାପେଟିକ୍ ମୋଡାଲିଟି ଯୋଉ ଉପରେ ଆପଣ କହିପାରିବେ, ଆଉ ଆମ ଆମଠି କେମିତି କଣ ଡିଫରେନ୍ସ ରହୁଛି ସାର୍ ସେସବୁ ଜିନିଷରେ, ଟିକେ ତା ଉପରେ ଟିକେ ହାଇଲାଇଟ୍ କରନ୍ତୁ ସାର୍। ଆଜ୍ଞା ଆଜ୍ଞା, ଶୁଣ ଦେଖନ୍ତୁ, ଟ୍ରିଟମେଣ୍ଟ ବହୁତ ମାନେ ମୁଁ ଯେମିତି ମାନେ 80 ବର୍ଷ ପରେ ଇଣ୍ଡିଆରେ କାମ କରିଛି, ତ ଜାଣିଛି ଏଠି ତାପରେ କଣ୍ଟ୍ରାଷ୍ଟ ଦେଖୁଛୁ। ତ ଯୋଉ ଡିଫରେନ୍ସଟା ରହୁଛି ମୂଳରୁ ଯୋଉଟା କହୁଥିଲି ପ୍ରିନ୍ସିପଲରେ, ମାନେ ଆମର ଯୋଉ ପ୍ରିନ୍ସିପଲ ରହୁଛି, ବେସିକ ପ୍ରିନ୍ସିପଲ ହଉଛି ମାନେ ପେସେଣ୍ଟ ଗୋଟେ, ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଗୋଟେ ପେସେଣ୍ଟର କ୍ୟାନ୍ସର ଡାଇଗ୍ନୋସିସ ହେଲା, ସପୋଜ ଗୋଟେ ଲ୍ୟାବରେ ଗୋଟେ ଟେଷ୍ଟ ହେଲା, ତାର ବାହାରିଲା ଗୋଟେ ଲେଟ୍ ସେ ଲିକେମିଆ ବାହାରିଲା, ବ୍ଲଡ୍ କ୍ୟାନ୍ସର ବାହାରିଲା, ହେଲା। ସେଇଟା ହେଲା ପରେ ମାନେ ମୁଁ ଇଣ୍ଡିଆରେ କଥା କହୁଛି, ଯଦି ଜଣଙ୍କର ହେଲା ସେ ଲ୍ୟାବରେ ରହିଲା, ତାପରେ ତା ପରଦିନ ଯିବ ସେ ଫ୍ୟାମିଲି ମେମ୍ବର ଯିବେ ଗୋଟେ କଲେକ୍ଟ କରିବେ ବ୍ଲଡ୍ଟା, ରିପୋର୍ଟଟା କଲେକ୍ଟ କଲା ପରେ ସେମାନେ ଦେଖିବେ ଏଇଟା କ'ଣ ଲେଖା ହେଇଛି, ତ ସେମାନେ ପୁଣି ଯିବେ କୋଉ ଖୋଜିବେ କିମ୍ବା ସାଙ୍ଗମାନଙ୍କୁ ପଚାରିବେ କାହାକୁ ଦେଖେଇବା, ତାପରେ ତାଙ୍କୁ ଯାଇ ଦେଖେଇବେ, ତାପରେ ସେଇ ହସ୍ପିଟାଲ ତାପରେ ଯାଇ ଟେଷ୍ଟ କରିବେ, ସେ କହିବେ ଏଇଟା କର, ସେଟା ଯାଇକି ଟେଷ୍ଟ କରିବେ, ସିଟି ସ୍କାନ୍ଟା କର କି ବୋନ୍ ମ୍ୟାରୋ ଟେଷ୍ଟ କର, ସବୁ ଡିଫରେଣ୍ଟ ଜାଗାରେ କରିବେ। ତ କଲାପରେ ଟ୍ରିଟମେଣ୍ଟ ଗୋଟେ ଜାଗା ଷ୍ଟାର୍ଟ ହବ, ପୁଣି ଟ୍ରିଟମେଣ୍ଟ କେମିତି ଚାଲିଲା ତାର ଠିକ୍ ଅଛି, ସେମାନଙ୍କ ରେସ୍ପନ୍ସିବିଲିଟି, ମାନେ ମୋ କହିବା କଥା ହେଲା ଲୋକ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରଙ୍କ ରେସ୍ପନ୍ସିବିଲିଟି ଆସିଯାଉଛି କି ମୁଁ ଟ୍ରିଟମେଣ୍ଟ କରିବି, ମୁଁ ନେଇକି ଦେଖେଇବି, ମୁଁ କରିବି, ଆଉ ଯଦି ନ କରଉଛି ତାହେଲେ ଡେରି ହେଲା ଯଦି ମୋର ରେସ୍ପନ୍ସିବିଲିଟି, କେତେ ଖର୍ଚ୍ଚ ହବ ସେଟା ମୋର ରେସ୍ପନ୍ସିବିଲିଟି, ଆଉ ପ୍ରାଇଭେଟ ହସ୍ପିଟାଲ ଯଦି ଆମର ଇନ୍ସୁରାନ୍ସ ଅଛି କରିବ, ଇନ୍ସୁରାନ୍ସ ପଇସା ସରିଗଲା ପରେ ସେ ପୁଣି କହିବେ କି ନା ପୁଣି ନେଇକି ଯାଆନ୍ତୁ, ତ ସେସବୁ ଅଛି। ମୋର କହିବା କଥା ହେଲା, ବଟ୍ ଏଇଠି ଯଦି ଫର ଏକ୍ସାମ୍ପଲ୍ ମୁଁ କଣ୍ଟ୍ରାଷ୍ଟ କରୁଛି, ମାନେ ଏଗେନ୍ ମୁଁ ମାନେ ଏକ୍ସକ୍ୟୁଜ୍ ମି, ମୁଁ ଇଏ କରୁନି କି ମାନେ ଖାଲି ମୁଁ ଚାହୁଁଛି କି କେମିତି ଆମେ ସେ ଏଇ ସିଷ୍ଟମଟା ପୁରା ନହେଲେ ବି କିଛି ମାତ୍ରାରେ ଆମେ ଇମ୍ପ୍ଲିମେଣ୍ଟ କେମିତି କରିପାରିବା, ଏଇ ମାନେ ଲୋକଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବେ, ସେଇଟା ମୁଁ କହୁଛି। ଆଉ ମୁଁ ଏମିତି କହୁନି କି ଏତେ ବଡ ଡିଫରେନ୍ସ ହଉଛି, ବଟ୍ ଆମେ ୱି ନିଡ୍ ଟୁ ଲର୍ନ, ଆମେ ଶିଖିବା କେମିତି କରିପାରିବା। ସେଇଠି ଫର ଏକ୍ସାମ୍ପଲ୍ ଗୋଟେ ପେସେଣ୍ଟର ମାନେ ଡାଇଗ୍ନୋସିସ୍ ହେଲା, ତ ମତେ ଖବର ଆସିବ, ଲ୍ୟାବ୍ ମତେ କଲ୍ କରିବ କି ନାଇଁ ଏଇ ପେସେଣ୍ଟର ଏଇଟା ଲିକିମିଆ ବାହାରିଛି, ଲିକିମିଆ ବାହାରିଲା ମାନେ ଏଇଟା ଗୋଟେ ଏମର୍ଜେନ୍ସି, ମୋର ରେସ୍ପନ୍ସିବିଲିଟି ତାପରେ ଆସିଯାଉଛି କି ମୁଁ ସେ ପେସେଣ୍ଟର କେତେ ଜଲ୍ଦି ଜଲ୍ଦି ଆଡମିଟ୍ କରିବି, କୋଉଠି ମାନେ ମୋ ୟୁନିଟ୍ରେ ଆଡମିଟ୍ ହବ, ତାର କ'ଣ କ'ଣ ଟେଷ୍ଟ କରାହବ, ବୋନ୍ ମ୍ୟାରୋ କେତେବେଳେ ମୁଁ କରିବି, ତାର ଡାଇଗ୍ନୋସିସ୍ କେତେବେଳେ ହବ, ଟ୍ରିଟମେଣ୍ଟ କେତେ ଜଲ୍ଦି ଷ୍ଟାର୍ଟ ହବ, ସେଇଟା ଏଣ୍ଟାୟାର ପ୍ରୋସେସ୍ଟା ହେଉଛି ମୋ ରେସ୍ପନ୍ସିବିଲିଟି। ଆଉ ଏମିତି ଆଉ ଏମିତି ଯେହେତୁ ସିଷ୍ଟମ୍ ଅଛି, ରୋବୋଟ୍ ସିଷ୍ଟମ୍, ଆପଣ ଟେକ୍ନୋଲୋଜି ଡିଫରେନ୍ସ ମୁଁ ଯେଉଁଟା କହୁନି, ବହୁତ ଟେକ୍ନୋଲୋଜି ଡିଫରେନ୍ସ ରହୁଛି, ବଟ୍ ଦେଖନ୍ତୁ ଇଣ୍ଡିଆରେ ବି ବହୁତ ଟେକ୍ନୋଲୋଜି ଅଛି, ଇଣ୍ଡିଆରେ ଏମିତି ନାଇଁ ନାହିଁ, ମାନେ ପ୍ରାଇଭେଟ ହସ୍ପିଟାଲରେ ଦେ କ୍ୟାନ୍ ଡୁ ଏଭ୍ରିଥିଙ୍ଗ, ମାନେ ସେଭଳିଆ କରିପାରୁଛନ୍ତି, ଆମକୁ ସେଇଟା ଗଭର୍ଣ୍ଣମେଣ୍ଟ ଲେବେଲକୁ ନେବାକୁ ପଡ଼ିବ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେବାକୁ ପଡ଼ିବ, ଯୋଉ ମାତ୍ର କରିହବ, ତ ଟେକ୍ନୋଲୋଜି ଡିଫରେନ୍ସ ରହୁଛି, କିନ୍ତୁ ବେସିକ୍ ପ୍ରିନ୍ସିପଲ ଯୋଉ ଡିଫରେନ୍ସ ରହୁଛି କି ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟି ତମେ ଆମେ ନେଉନି, ଆମେ ନିଜେ ମୁଁ ଯେ ଡକ୍ଟର, ମୋର ରେସ୍ପନ୍ସିବିଲିଟି ହଉଛି କି ମୋର ପେସେଣ୍ଟର କେମିତି ସବୁ ଠିକ୍ ହବ, ମୁଁ ଯେତେ ଲାଷ୍ଟ ଯାଏଁ ତାର ଟ୍ରାଏ କରିବି, ସବୁ ଚେଷ୍ଟା କରିବି। ତ ଏଇଠି ସେଥିପାଇଁ କ'ଣ ହୁଏ, ପେସେଣ୍ଟ ମାନେ ପୁରା ରିଲାଏ କରନ୍ତି, ତ ଯେତେ ୱେଲ୍ ଟୁ ଡୁ ଫ୍ୟାମିଲି ଯାହା ବି ହେଲେ ବି ଯୋଉ ଡକ୍ଟର ଯଦି କହୁଛି ତାର ଯୋଉଟା କହନ୍ତି ମାନେ ଟୁ ସମ୍ ଏକ୍ସଟେଣ୍ଟ ବେଦରକାର, ସେଭଳିଆ ନୁହଁ, ବଟ୍ ସେଭଳିଆ ହେଇଯାଏ, ତ ମୁଁ ଯଦି କହୁଛି ପେସେଣ୍ଟର ଆଉ କିଛି ନାହିଁ ମାନେ ଜିନିଷ ଆଉ କିଛି ନାହିଁ, ସେଭଳିଆ ଟ୍ରିଟମେଣ୍ଟ ଅପସନ୍ ନାହିଁ, ସେ ଯୋଉ ବେସିକ୍ ପ୍ରିନ୍ସିପଲରେ ବହୁତ ଡିଫରେନ୍ସ ରହୁଛି, ଟେକ୍ନୋଲୋଜିରେ ବହୁତ ଡିଫରେନ୍ସ ରହୁଛି, ବଟ୍ ସେଗୁଡ଼ା ସବୁ ବହୁତ ମୋର କ୍ୟାନ୍ସର ଏରିଆ ରହୁଛି, ତ ତାର ଡିଫରେଣ୍ଟ ରହୁଛି ବହୁତ ଗୁଡ଼ା ଜିନିଷ, ମାନେ ଟ୍ରିଟମେଣ୍ଟରେ ଡିଫରେନ୍ସ ରହୁଛି, ଯୋଉ ଆଭେଲେବିଲିଟି ଅଛି ଡ୍ରଗ୍ ତାର ଡିଫରେନ୍ସ ରହୁଛି, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଆମର ପ୍ରିନ୍ସିପଲରେ। ନିଶ୍ଚିତ ଭାବରେ ଡକ୍ଟର ପତି, ଆମ ସାଙ୍ଗରେ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ କଥା ହେବା, ପୁଣି ଆମେ ଆଲୋଚନାକୁ ଫେରିବା। ଶିବରଞ୍ଜନ ବିଶ୍ୱାଳ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଶିବ ବାବୁ କୁହନ୍ତୁ। ଆଜ୍ଞା ନମସ୍କାର, ପ୍ରଥମେ ମୁଁ ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏହିପରି ଏକ ଅଭିନବ ଉପାୟରେ ଦୂରରେ ଥିବା ଡକ୍ଟର ମାନଙ୍କୁ ଏହି ପ୍ଲାଟଫର୍ମରେ ଆଣିବା ପାଇଁ।
ଆଉ ନଳିନୀ ଭାଇଙ୍କୁ ନଳିନୀ ପତିଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଏଇ ପ୍ଲାଟଫର୍ମରେ ଆସି ଆମମାନଙ୍କୁ କିଛି ଇନଫର୍ମେସନ ଦେବା ପାଇଁ। ଡକ୍ଟର ନଳିନୀ, ସେଇ ଆପଣଙ୍କୁ ମୋର କ୍ୱେଶ୍ଚିନ୍ ଥିଲା ଯେ ଆଗାମୀ ଦିନରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଆଉ କ'ଣ କରିପାରିବା, ଆଉ କ'ଣ ପ୍ଲାନ ରୋଡ଼ମ୍ୟାପ୍ ରହିଲେ ଭଲ ହବ, ସେ ବିଷୟରେ ଜାଣିବାକୁ ଚାହୁଁଛି। କାରଣ ମୁଁ ୟୁକେରେ ରହୁଛି ବର୍ତ୍ତମାନ, ମୁଁ ଜାଣିଛି ଏଠି ଏନ୍ଏଚ୍ ସିଷ୍ଟମର କେମିତି କାମ କରେ। ଗୋଟେ ପେସେଣ୍ଟ ପ୍ରଥମେ ଚିକିତ୍ସାକୁ ଯାଏ, ଚିକିତ୍ସାକୁ ଚିକିତ୍ସାକୁ ଫରୱାର୍ଡ କରନ୍ତି। ଆମର ଏଇ ସିଷ୍ଟମଟା ଇଣ୍ଡିଆରେ ବା ଓଡ଼ିଶାରେ ଲାଗୁ କଲେ କେମିତି ହୁଅନ୍ତା, ଆପଣଙ୍କ ରାୟ ଉପରେ କ'ଣ ରାୟ ରହିବ? ବହୁତ ବଢିଆ, ଥ୍ୟାଙ୍କ ୟୁ ଶିବ ବାବୁ, ଆଇ ଥିଙ୍କ ଇଟ୍ସ ଭେରି ଗୁଡ୍ କ୍ୱେଶ୍ଚିନ୍। ସେମ୍ ଥିଙ୍ଗ ଆମେ କ'ଣ କରିପାରିବା, ବହୁତ ବଢିଆ କ୍ୱେଶ୍ଚିନ୍, କ'ଣ କରିପାରିବା, କ'ଣ ନେଇକି ଯାଇପାରିବା ଯୋଉଥିରେ କି ଆମେ କିଛି କିଛିଟା ସିଷ୍ଟମଟା ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ତ ସେଇଟା ହେଲା ଯୋଉଟା କି ରେଫରାଲ ପାଥୱେ ଆପଣ କହିଲେ, ଶୁଣନ୍ତୁ ରେଫରାଲ ପାଥୱେଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ସପୋଜ ଆମେ ଗୋଟେ ପେସେଣ୍ଟର ଆସିକି ଦେଖେଇଲା, ଜିପି ଏମ୍ବିବିଏସ୍ ଡକ୍ଟର ଦେଖେଇଲା, ସେ ଏମ୍ବିବିଏସ୍ ଡକ୍ଟର ମାନେ ଯୋଉ ରେଫରାଲରେ କ'ଣ ଥାଏ, ଆମର ଗୋଟେ ସିଷ୍ଟମ ଅଛି ମାନେ ଯୋଉଟା କଟ୍ସ ଥାଏ ସେସବୁ ହଟେଇବାକୁ ପଡିବ। ଆମକୁ ପେସେଣ୍ଟ ଗୋଟେ ଯାଉଛି ଡକ୍ଟର ଦେଖେଇବ, ମାନେ ସେଥିରେ କିଛି ବି ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ ରହିବା ଦରକାର, ଯୋଉଟା ନ ରହିଲେ ତାହେଲେ ସିଷ୍ଟମ ଟିକେ ପ୍ରାଞ୍ଜଳ ଭଳିଆ ଟିକେ କାମ କରିବ। ସୋ ଯୋଉ ରେଫରାଲ ହବ, ଅବଭିୟସଲି ମାନେ ରେଫରାଲ ଯେତେବେଳେ ହବ ଟର୍ସିଆରି ଇନଷ୍ଟିଚ୍ୟୁଟକୁ ହବ, ମାନେ ଏମ୍ସ ହେଲା କିମ୍ବା ଯେକୌଣସି ମେଡିକାଲ କଲେଜ ଫାସିଲିଟି ଅଛି, ଫର ଏକ୍ସାମ୍ପଲ ବ୍ଲଡ କ୍ୟାନ୍ସର ହେଲା, ସବୁ ଜାଗାରେ ହେଇପାରିବନି, ତ ଯୋଉଠି ହେଇପାରିବ ସେଇଠି ରେଫରାଲଟା ହେବା ଦରକାର। ଆଉ ସେମାନଙ୍କ ପାଖରେ ଯୋଉ ରେଫରାଲ ଯୋଉମାନେ ଇନଫର୍ମେସନଟା ସେମାନଙ୍କ ପାଖରେ ଠିକ ରହିବା ଦରକାର, ତ ଠିକ ଜାଗାକୁ ପଠେଇବେ। ତ ସେଇଥିରେ ବାୟାସଟା ଘଟିବାକୁ ପଡିବ, ବାୟାସ ମାନେ ଆପଣ ଗୋଟେ ଜଣଙ୍କୁ ଜାଣିଛି କିମ୍ବା ତାର ଅଲଗା କିଛି ବେନିଫିଟ୍ ହଉଛି, ସେ ବେନିଫିଟ୍ ଗୁଡା ହଟେଇ ଦେଲେ ତାହେଲେ ବାୟାସଟା ପଳେଇବ। ତ ସେଇଟା ଗୋଟେ ଫାର୍ଷ୍ଟ ଜିନିଷ। ଆଉ ଗୋଟେ ସେକେଣ୍ଡ ହେଲା, ଯୋଉ ପେସେଣ୍ଟ ଆସିଲା, ଆସିଲା ପରେ ତାର ଯୋଉ ପ୍ରୋସେସଟା ରହିବ, ତାର ଡାଇଗ୍ନୋସିସରୁ ତାର ପୁରା ଟ୍ରିଟମେଣ୍ଟ ହବ, ତାର ଆଉଟକମ୍ ହବ, ତାର ଫଲୋଅପ୍ ହବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସେ ପ୍ରୋସେସଟାକୁ ଆମେ କେମିତି ଷ୍ଟ୍ରଙ୍ଗ କରିପାରିବା, ସପୋଜ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଏ କରିବ ଏସ୍ସି, ଫର ଏକ୍ସାମ୍ପଲ ଏସ୍ସି ମେଡିକାଲ କଲେଜ ହବ ଗୋଟେ ରେଫରାଲ ସେଣ୍ଟର ଗୋଟେ ଜିନିଷ ପାଇଁ। ସୋ ସେଇ ଏସ୍ସି ମେଡିକାଲ କଲେଜରେ ସେଇ ଜିନିଷଟାକୁ କେମିତି ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବା, କେମିତି ଆମର ସେ ପାଥୱେଟା ପୁରା ରେଡି ହେଇଥିବ, ସେଇଟା ଗୋଟେ ରହିବା ଦରକାର। ଆଉ ଗୋଟେ ଜିନିଷ, ପେସେଣ୍ଟର ଟ୍ରିଟମେଣ୍ଟ ହେଇସାରିଲା ପରେ ତାର ଯୋଉ ଫଲୋଅପ୍ ହବ, ସେ ଫଲୋଅପ୍ ବେଳକୁ ବି ଆମର ଗୋଟେ ପାର୍ଟନରସିପ୍ ଥାଏ, ମାନେ ପେସେଣ୍ଟ ରହିଲା ଗୋଟେ ସାଇଡ୍ରେ, ଆଉ ଗୋଟେ ରହିଲା ଯିଏ ରେଫର କରିଥିଲେ ଯିଏ ଫିଜିସିଆନ ସିଏ ରହିଲେ, ଆଉ ଯୋଉଠିକି ଟ୍ରିଟମେଣ୍ଟ ହେଲା, ସୋ ତିନି ଆଡ଼େ ଯୋଉ ପାର୍ଟନରସିପ୍ ରହିଲା ସେଇଟାକୁ ଆଉଥରେ ସେମାନଙ୍କୁ ରଖିବାକୁ ପଡିବ। କାରଣ ସେ ପେସେଣ୍ଟ ଟ୍ରିଟମେଣ୍ଟ ହେଇସାରିଲା ପରେ କିମ୍ବା ଟ୍ରିଟମେଣ୍ଟ ଚାଲିଛି ବି, ଆମେ ଯୋଉ ଫିଜିସିଆନ ରେଫର କରିଥିଲେ ତାଙ୍କୁ ବି ଆମେ ଅନ୍ ବୋର୍ଡ ନେବା, ତାଙ୍କର ବି ଓପିନିଅନ୍ ନେବା, ସେ ଯଦି ପେସେଣ୍ଟ ଯିବ ପୁଣି ବ୍ୟାକ୍ ଟୁ ହୋମ୍, ସୋ ହୋମ୍କୁ ଗଲାବେଳକୁ ଆମକୁ ଗୋଟେ କାହାକୁ ଗୋଟେ ହ୍ୟାଣ୍ଡ ଓଭର କରିବାକୁ ପଡିବ, ସେ ଡକ୍ଟରକୁ ପୁଣି ଆଗରେ କହିବାକୁ ପଡିବ କି ତମର ରେସ୍ପନ୍ସିବିଲିଟି ରହିଲା, ତା ସହିତ ଯଦି କିଛି ପ୍ରୋବ୍ଲେମ ହେଲା ୟୁ କଣ୍ଟାକ୍ଟ ଅସ୍। ସୋ ସେଇଟା ଯଦି ଡେଭଲପ୍ ହେଇପାରନ୍ତା ତାହେଲେ କ'ଣ ହବ, ଯୋଉ ପେସେଣ୍ଟ ମାନଙ୍କର ଯୋଉ ସପୋଜ ଆଜି ପେସେଣ୍ଟର ଫିଭର ହେଲା, ତାର ଟ୍ରିଟମେଣ୍ଟ ଚାଲିଥିଲା ମଝିରେ ଜୋରସେରେ ଫିଭର ହେଲା, ସେମାନେ ଦୌଡ଼ିକି ଗଲେ ପୁଣି କୋର୍ଟ ଦେଖେଇବେ ସେଇ ହସ୍ପିଟାଲ ଗଲେ, ତ ସେଠି ଯଦି ଆମର ଲୋକାଲି ଗୋଟେ ଡକ୍ଟର ଯୋଉ ରିଫର କରିଥିଲେ କିମ୍ବା ଯେକୌଣସି ଲୋକ ଯିଏ ଟ୍ରିଟମେଣ୍ଟ କରିପାରିବେ, ସେମାନଙ୍କର ଯଦି ଓପିନିଅନ୍ ନେଇକି ସେମାନଙ୍କ ପାଖକୁ ଗଲା ପେସେଣ୍ଟ, ତାହେଲେ କ'ଣ ହବ, ସେମାନେ ବି ପାର୍ଟ ଅଫ୍ ରହିବେ ଏଇ ଯୋଉ ଟିମ୍ରେ, ତ ସେଇଥିରେ ପେସେଣ୍ଟର କେୟାରଟା ବହୁତ ଭଲରେ ବଢ଼ିଯିବ, ଯୋଉଟା କି ସବୁ କଣ୍ଟ୍ରିରେ ୟୁକେ ହୁଅନ୍ତୁ ହେଲା କିମ୍ବା ୟୁଏସ୍ କିମ୍ବା ଅଷ୍ଟ୍ରେଲିଆ ହେଲା କାନାଡ଼ା, ତ ସବୁ ଜାଗାରେ ରୋବୋଷ୍ଟ ସିଷ୍ଟମ ଗୁଡ଼ା ଅଛି, ତ ସେଇଭଳି ଆମେ ଟିକେ କିଛି ଗୋଟେ ଯଦି କରିପାରନ୍ତେ ପଲିସି ଲେଭେଲରେ କରିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଡକ୍ଟର ପତି, ଆଉ ଥରେ ଡକ୍ଟର ମାନେ କିଶୋର ଭାଇ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ, କିଶୋର ଦ୍ୱିବେଦୀ। କିଶୋର ଭାଇ କୁହନ୍ତୁ। ମେଡିକାଲ ଏବଂ ଅର୍ଗାନାଇଜେସନ ଏସବୁ ଉପରେ ବହୁତ କଥା ହେଲାଣି, ଆହୁରି ହବା ଦରକାର, କିନ୍ତୁ ମୁଁ ଟିକେ ହ୍ୟୁମାନ ଆଙ୍ଗେଲ ଉପରେ କହିବି। ଡକ୍ଟର ପତିଙ୍କର ମିସେସ୍ ପ୍ରଭାତୀ ପାଣିଗ୍ରାହୀ, ସେ ବି ଜଣେ ଡକ୍ଟର। ଡକ୍ଟର ପତି କାନବେରାରେ ରୁହନ୍ତି, ସିଏ ସିଡ଼ନୀରେ ରୁହନ୍ତି, ଏବଂ ତାଙ୍କ ପିଲାମାନେ ବି ସେଇଠି, ପୁଅ ଝିଅ ଅଛନ୍ତି ଅଷ୍ଟ୍ରେଲିଆରେ, ମୁଁ ସେ ବି ସେଠି ପଚାରୁଛି, ଏବଂ ସେ ଜଣେ ବହୁତ ବଡ଼ ଜଗନ୍ନାଥ ଭକ୍ତ ବି, ତେଣୁକରି ସେ ମୁଁ ଟିକେ ହ୍ୟୁମାନ ଆଙ୍ଗେଲ ଜାଣିବାକୁ ଚାହିଁବି। ଝିଅ ପୁଅ ଏବଂ ମ୍ୟାଡ଼ାମ ପ୍ରଭାତୀ ପାଣିଗ୍ରାହୀ କେମିତି ସେ ସମୟ ଦିଅନ୍ତି, ହାଉ ସକ୍ସେସଫୁଲ ହି ଇଜ୍ ଏ ମ୍ୟାନ୍ ଆଜ୍ ଏ ହ୍ୟୁମାନ ବିଙ୍ଗ, ଆଜ୍ ଏ ଫ୍ୟାମିଲି ମ୍ୟାନ, ଆଜ୍ ଏ ଜଗନ୍ନାଥ ଭକ୍ତ। ଡକ୍ଟର ପତି ଶୁଣନ୍ତୁ, ମାନେ ଯେତେବେଳେ ଆପଣ ପ୍ରୋଫେସନ କରିବେ ସେତେବେଳେ ସବୁବେଳେ ଚ୍ୟାଲେଞ୍ଜେସ୍ ଥାଏ, ଆଉ ପ୍ଲସ୍ ଫ୍ୟାମିଲି ବି ତ ଆପଣଙ୍କୁ ନେଇକି ଯିବାକୁ ପଡିବ ସାଙ୍ଗରେ। ସୋ ଆଇ ଥିଙ୍କ ଇଟ୍ସ ଏ ଡିଫିକଲ୍ଟ ବାଲାନ୍ସ,
सो आपणंकु फर्स्ट ऑफ ऑल माने थैंक यू फॉर द आस्किंग क्वेश्चन किशोर द्विवेदी सर आ माने मो जेमति माने जे प्रोफेशन रे अछि बाकी बहुत जन से प्रोफेशन रे थिबे सो का कथाला कि इट्स ऑलवेज ए बैलेंस तापरे आपण फैमिली क्यू माने रखिबे माने तापरे आपण वर्क रहला तापरे छुआ मानकर एजुकेशन रहला सो सब जक एज ए चैलेंज बट आई थिंक ए चैलेंज आपण जेमति नॉर्मल प्रोफेशन रे अछि एटा फैमिली रहिबो तो सेटा को नेगिरी माने बैलेंस करी नेगि जीव पड़ियो पर्टिकुलरली बेले-बेले बिकॉज़ आई हैव बीन इंटरेक्टिंग विथ यू मा बेले देखे थरे मत कहले कि आमे टिके लॉन्ग हॉलिडे रे आछु थरे फोन कला को आमे मूवी देखुछु सो आई हैव बीन नोइंग दैट सो यू हैव बीन गिविंग अटेंशन टू फैमिली आल्सो डिस्ट्रीब्यूटिंग टाइम फ्रॉम हियर एंड यू हैव टू मच ऑफ टैक्सिंग प्रोफेशन हैट्स अप टू यू बट दैट हैज टू बी देयर सो यू आर बैलेंसिंग बोथ दैट्स गुड थिंग सो आई थिंक सेटा निहति करिया पड़े नहले आई थिंक आपण मेंटल पीस भी दरकार तो सेतेबेले भी आपणकर टिके जति टाइम मिलुची तो यू हैव टू हैव सम रिलैक्सेशन टाइम और एल्स कोन भी आपण बर्न आउट हेइबे तो जे कोनो प्रोफेशन होंतु भी जहा भी करंतु माने अर्गस टीम रे माने टीम रे समस्त एते राती जाय काम करुचंती आपण माने सब जॉइन करिचंती सो समस्त प्रोफेशन आपण बिजी रहउचंती ता सहित आपण निजर भी देखभाल भी करिया बहुत दरकार आई थिंक मेंटल हेल्थ इज वेरी इंपोर्टेंट पर्टिकुलरली कोरोना टाइम रे ଆପଣ ଯଦି ନିଜକୁ ଟିକେ ରିଲାକ୍ସେସନ ପାଇଁ ଟାଇମ୍ ଦେବେନି ଯେମିତି ଘରେ ରହୁଛନ୍ତି ଲକଡାଉନ ହେଇଗଲା ସଟଡାଉନ ହେଇଗଲା ଘରେ ରହୁଛନ୍ତି ତ ଆପଣଙ୍କୁ ଦେଖିବାକୁ ପଡିବ ଆପଣ କେମିତି ଆପଣ ନିଜକୁ ଟିକେ ସବୁଥିରେ ଏନଗେଜ୍ କରିପାରିବେ ମାନେ ରିଲାକ୍ସେସନ କରିପାରିବେ ଯୋଗ କିମ୍ବା ମେଡିଟେସନ ହେଲା କରିପାରିବେ ଏକ୍ସରସାଇଜ୍ କରିବେ ଘରେ ତ ଏଇଟା ସବୁ ଭେରି ଇମ୍ପୋର୍ଟାଣ୍ଟ ଯଦି ପାରିବେ ଘରେ ମୁଭି ଦେଖିବେ ତ ଆପଣ ହଲ୍ ଯାଇପାରୁନାହାନ୍ତି ଘରେ ଫ୍ୟାମିଲି ସହିତ ବସିକି ମୁଭି ଦେଖିବେ ସୋ ଆଇ ଥିଙ୍କ ଦେର୍ ଆର୍ ୱେଜ୍ ଟୁ ଡୁ ଇଟ୍ ଆଇ ଥିଙ୍କ ଲାଇକ୍ ସମସ୍ତେ ଏମିତି କରୁଛନ୍ତି ବାଟ ଖୋଜି ବୁଲିଛନ୍ତି କେମିତି ଆମେ କରିପାରିବା ଆଇ ଥିଙ୍କ ଦାଟ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ମାନେ ନହେଲେ କ'ଣ କି ଆପଣ ବର୍ନ ଆଉଟ୍ ହେଇଗଲେ ଆଉ ତାପରେ ଫ୍ୟାଟିକ୍ ହେଇଗଲେ ତାହେଲେ ଆଫେକ୍ଟ ଆମ ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରିବ ନିଶ୍ଚିତ ଭାବରେ ଯଦି ମନଟା ଖୁସି ରହିବା ପାଇଁ ଯାହା ଯାହା ଆବଶ୍ୟକ ଯଦି ନ କରିବେ ପ୍ରଫେସନରେ ବି ଭଲ କେମିତି କରିବେ ଡକ୍ଟର ପତି ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେମିତି ଆପଣ କହୁଥିଲେ ଯେ ଯେଉଁ ରୋବଷ୍ଟ ସିଷ୍ଟମ ହେଲ୍ଥ କେୟାରର ଯେତେବେଳେ ଆପଣ କହିଲେ ଲ୍ୟାବରେ ଆମେ ଟେଷ୍ଟ କରିବା ପାଇଁ ସାମ୍ପଲ ଦେଲୁ ଧର ଯେଉଁ ରିପୋର୍ଟ କ'ଣ ବାହାରିଲା ଇଣ୍ଡିଆରେ ଏଇଟା ପେସେଣ୍ଟର ରେସ୍ପନ୍ସିବିଲିଟି ଫ୍ୟାମିଲିର ରେସ୍ପନ୍ସିବିଲିଟି ଆପଣ ଯଦି କହୁଛନ୍ତି ଯେଉଁ ବିଷୟ କହୁଛନ୍ତି ଇଏ ଆମେ ଇଣ୍ଡିଆନମାନଙ୍କ ପାଇଁ ଇଏ ନୂଆ କନସେପ୍ଟ ହେବ ଟେଷ୍ଟ କରିବାକୁ ଦେଇଦେଲା ଯଦି କିଛି ସମସ୍ୟା ବାହାରିଲା ସେ ଅଟୋ ସରକାରୀ ବ୍ୟବସ୍ଥାରେ ଡାକ୍ତର ପାଖକୁ ଯିବ ସେଇଟା ଡାକ୍ତର ସରକାରୀ ବ୍ୟବସ୍ଥା ତା'ର କେୟାର ନେବ ଯଦି ଏମିତି ବ୍ୟବସ୍ଥା ହୁଏ ଯେମିତି ଇଣ୍ଡିଆରେ ପ୍ରାଇଭେଟ୍ ହସ୍ପିଟାଲ ସିଷ୍ଟମ ବହୁତ ହାବି ଅଛି ରୋଗୀ ବାହାରିଲା ଯଦି ପାଖରେ ମିନିମମ୍ ପଇସା ଅଛି ବରଂ ନିଜର ପ୍ରପର୍ଟିକୁ ଷ୍ଟେକ୍ରେ ରଖିକି ବିକିକି ସେ ଭଲ ହସ୍ପିଟାଲରେ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବ ଇଏ ସାଧାରଣ ଲୋକର ଚଏସ୍ ହେଉଛି ସେଇଟା ଆଜି ଦିନରେ ଇଏ ଆପଣ ଏଇ ଯେଉଁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ଏକ୍ସପେନ୍ସେସ୍ ଇଏ ବହୁତ ପରିବାରକୁ ବହୁତ ବଡ଼ ସମସ୍ୟା ଭିତରକୁ ଟାଣି ନେଉଛି ଇଏ ତ ଇଣ୍ଡିଆରେ ରିଅଲିଟି ଓଡ଼ିଶାରେ ବି ଆହୁରି ବଡ଼ ସମସ୍ୟା କାରଣ ଓଡ଼ିଶାର ଆର୍ଥିକ ସ୍ଥିତି ଲୋକମାନଙ୍କର ମାନେ ନ୍ୟାସନାଲ ଆଭରେଜ୍ଠୁ ତ ତଳେ ଅଛି ତେଣୁ ଇଏ ତ ଓଡ଼ିଶା ଭଳିଆ ରାଜ୍ୟ ପାଇଁ ଆହୁରି ସମସ୍ୟା ଅଛି ଇଏ ଯେଉଁ ଓଡ଼ିଶାରେ ଆଉ ଦେଶରେ ଯେଉଁ ସମସ୍ୟା ଅଛି ଏଥିରେ ପଲିସି ଲେବୁଲ୍ କ'ଣ ଚେଞ୍ଜ ହେବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି ଆଉ ଇଣ୍ଡିଆ ତ ଆମେରିକା ନୁହେଁ ଅଷ୍ଟ୍ରେଲିଆ ନୁହେଁ ଇଏ ଯେଉଁ ସଂଖ୍ୟାର ଜନସଂଖ୍ୟାର 130 କୋଟିର ଦେଶ ଆର ଜନସଂଖ୍ୟା ଆର କମ୍ପ୍ଲିକେସି ଆର ଡିଜିଟାଲ ମେକାନିଜିମ୍ ସମସ୍ତଙ୍କୁ ଗୋଟିଏ ନେଟୱାର୍କରେ ରଖିବା ଇଏ ବି ତ ବଡ଼ ସମସ୍ୟା ଇଏ ସବୁ ଭିତରେ ବେଷ୍ଟ ପସିବୁଲ୍ ୱେ ଆଉ ଖୁବ୍ କମ୍ ଦିନ ଭିତରେ ଆମେ ଆଗୁଆ ଦେଶମାନଙ୍କ ସହିତ କମ୍ପିଟ୍ କରିକି ଆମର ହେଲ୍ଥ କେୟାର ସିଷ୍ଟମକୁ ଆହୁରି ରୋବଷ୍ଟ କରିପାରିବା ଆପଣ କ'ଣ କହିବେ ଦେଖନ୍ତୁ ଆମେ ମାନେ ଓଡ଼ିଶାରେ ହଉ କିମ୍ବା ଇଣ୍ଡିଆରେ ହଉ
ଆମର ବହୁତ ଷ୍ଟ୍ରେଙ୍ଥସ୍ ବି ଅଛି, ବହୁତ ଷ୍ଟ୍ରେଙ୍ଥ ଅଛି। ଆମେ ଦେଖନ୍ତୁ, ଆମେ ଆଜିକା ଦିନରେ ୱାର୍ଲଡରେ ଆଇଟିରେ ଆମେ ବହୁତ ଲିଡ୍ କରୁଛେ। ସବୁ କଣ୍ଟ୍ରିରେ ଦେଖନ୍ତୁ, ଆଇଟି ଦେଖିଲା ଆଇଟି ଡିପାର୍ଟମେଣ୍ଟ ଦେଖିଲା ବେଳକୁ ସବୁଥିରେ ଇଣ୍ଡିଆନ ଥିବେ, ତ ଲିଡ୍ କରୁଛେ। ଆମର ଏମିତି ନାହିଁ କି ଆମ ଇନଫ୍ରାଷ୍ଟ୍ରକ୍ଚର ଏତେ ଖରାପ, ଇନଫ୍ରାଷ୍ଟ୍ରକ୍ଚର ଅଛି, ତ ଆମକୁ ମାନେ ପ୍ରାୟୋରିଟି ଦେବାକୁ ପଡ଼ିବ। ସୋ ପ୍ରାୟୋରିଟି ଦେବାକୁ ପଡ଼ିବ ହେଲ୍ଥରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ମାନେ ପ୍ରାୟୋରିଟି ଦେଉଛେ, ଫର ଏକ୍ସାମ୍ପଲ ମାନେ ଡିଫେନ୍ସରେ ହେଲା କି ଅଲଗା ଜିନିଷରେ ହେଲା, ଆଇ ଥିଙ୍କ ହେଲ୍ଥ ଇଜ୍ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ କି ଆମକୁ ସେତିକି ଆଲୋକେଟ୍ କରିବାକୁ ପଡ଼ିବ। ମାନେ ଖର୍ଚ୍ଚ ନହେଲେ ବି ସେତିକି ଆମାଉଣ୍ଟକୁ ଆମେ ଆଲୋକେଟ୍ କଲେ ଡକ୍ଟର ପ୍ରଭୁ, ଖାଲି ଆମର ଗୋଟେ ବିଷୟକୁ ଆପଣଙ୍କୁ ଆଡ୍ କରିଦେଉଛି ଆପଣଙ୍କ ମାନେ ଉତ୍ତର ସହିତ ବୋଧେ। ମାନେ ଭାରତ ସରକାର ଗୋଟେ ଯୋଜନା ଲଞ୍ଚ କରିଛନ୍ତି, ତା ନାଁ ହେଲା ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତରେ ଏବେ ଗୋଟେ କାର୍ଡ଼ ସରକାର ଇସ୍ୟୁ କରୁଛନ୍ତି, ଓଡ଼ିଶା ସରକାର ବି ଗୋଟେ ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭାରତ ସରକାରଙ୍କ ଯୋଜନାକୁ ଓଡ଼ିଶା ସରକାର ଲାଗୁ କରୁନାହାନ୍ତି, ସେ ଗୋଟେ ନିଜସ୍ୱ ଯୋଜନା କରୁଛନ୍ତି, ଆୟୁଷ୍ମାନ ଯୋଜନାର ପରଲାଲ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଭାରତ ସରକାର ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ଯେଉଁ କାର୍ଡ଼ ଇ କାର୍ଡ଼ ଇସ୍ୟୁ ହେଉଛି, ଏଥିରେ ଗୋଟେ ଲୋକର କ'ଣ ରୋଗ ହେଉଛି ତା ପାଇଁ ପଇସା ତ ମିଳିବ, 5 ଲକ୍ଷ ପର୍ଯ୍ୟନ୍ତ କ୍ରିଟିକାଲ ରୋଗରେ ସରକାରୀ ବ୍ୟବସ୍ଥାରେ, ସେ ପ୍ରାଇଭେଟ ହସ୍ପିଟାଲ ହେଉ କି ସରକାରୀ ହସ୍ପିଟାଲ ହେଉ, ଯେଉଁଠି ଟ୍ରିଟମେଣ୍ଟ ହେବ 5 ଲକ୍ଷ ପର୍ଯ୍ୟନ୍ତ ତା'ର ଖର୍ଚ୍ଚକୁ ସରକାର ରିଇମ୍ବର୍ସ କରିବେ। ଆଉ ସେ ଯେଉଁ କାର୍ଡ଼ ଯାହା ପାଖରେ ଅଛି, ସେ କାର୍ଡ଼ରେ ଆମର 70 କୋଟି ପର୍ଯ୍ୟନ୍ତ ଲୋକ ସେଥିରେ ଇନକ୍ଲୁଡ଼ ହେବେ। ଭାରତରେ 130 କୋଟି ଲୋକରୁ ଇଏ ଆକୁ ଆପଣ ପଜିଟିଭ ଡେଭଲପମେଣ୍ଟ ଦେଖୁଛନ୍ତି ନା ଏଥିରେ କ'ଣ ଆଉ ଇନୋଭେସନ ଆଡ୍ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଲା ବହୁତ ଭଲ ଜିନିଷ, ମାନେ ଏତିକି ଯଦି ହେଇପାରିଲା, ମାନେ ଯେଉଁମାନେ ଯେଉଁମାନେ ଅଛନ୍ତି ଆର୍ଥିକ ସମ୍ବଳ ଯାହାର ଭଲ ନୁହଁ, ସେମାନେ ସବୁଥିରେ ଟ୍ରିଟମେଣ୍ଟ କରିପାରିବେ। ବଟ୍ ଆମକୁ ଆଉ ଟିକେ ଆକୁ ଆଗକୁ ନେବାକୁ ପଡ଼ିବ। କ'ଣ ଆଗକୁ ନେବାକୁ ପଡ଼ିବ? ଆଇ ଥିଙ୍କ ଆମର ଯୋଉ 5 ଲକ୍ଷ ଯୋଉ କ୍ୟାପ୍ ଅଛି ଆପଣ କହୁଛନ୍ତି, ସେଇଟା ଘଟିବାକୁ ପଡ଼ିବ। ଆଉ ତା ସହିତ ଆମର ଡେଜିଗ୍ନେଟେଡ୍ ହସ୍ପିଟାଲକୁ ଆମେ ଲିଷ୍ଟ କରିବା କି ଏଇ ହସ୍ପିଟାଲରେ ଏଇ ଟ୍ରିଟମେଣ୍ଟ ହବ, ତ ସେଇଟା ଯଦି ହବ ତାହେଲେ ଆଉ ତାପରେ ଗଭର୍ଣ୍ଣମେଣ୍ଟ ଦେର୍ ସୁଡ୍ ବି ଏ ପ୍ରପର୍ ସ୍କ୍ରୁଟିନାଇଜେସନ୍, ଆଉ ଯୋଉଟା କି ମାନେ ସେଇଟା ଯଦି ରହିବ ତାହେଲେ ଖର୍ଚ୍ଚଟା ଠିକ୍ରେ ହବ। ଆଉ ମାନେ ଅନ୍ନେସେସରି ଯଦି ଗୋଟେ ମାନେ ଜାଣିନି ବଟ୍ ହଉଥିବ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଯୋଉଠି କିଛି ଗୋଟେ ମାନେ ଥାଏ ଇନ୍ସୁରାନ୍ସ ଥାଏ, ଆମେ ଶୁଣିଛେ କି ସେଠି ମାନେ ଇନ୍ସୁରାନ୍ସ ପଇସାଟା ସରିଯାଏ, ସରିଲା ପରେ ଆଉ ସେ ଟ୍ରିଟମେଣ୍ଟ ହେଇପାରିବ, ମାନେ ଶୁଣିବା କଥା। ବଟ୍ ଆକ୍ଚୁଆଲି ସେମିତି ସିଷ୍ଟମ ପୁରା ହଟେଇବା ଦରକାର କି ଦେର୍ ସୁଡ୍ ବି କ୍ୟାପ୍, ପେସେଣ୍ଟର ଯୋଉ ଟ୍ରିଟମେଣ୍ଟ ଅଛି ସେ ଟ୍ରିଟମେଣ୍ଟରେ ଆମେ ଫୋକସ୍ ଦେବା। ପେସେଣ୍ଟର ଗୋଟେ ଡାଇଗ୍ନୋସିସ୍ ହେଇଛି, ପେସେଣ୍ଟର ସିଚୁଏସନ୍ ବହୁତ ମିଜରେବୁଲ୍ ହେଲା, ପେସେଣ୍ଟ ବହୁତ ଷ୍ଟ୍ରଗଲ୍ କରିବ, ତା ଫ୍ୟାମିଲି ମାନେ ଷ୍ଟ୍ରଗଲ୍ କରିବେ, ସମସ୍ତେ ଷ୍ଟ୍ରଗଲ୍ କରିବେ, ତା ସହିତ ଆମେ ଯଦି ତାଙ୍କୁ କିଛି ସପୋର୍ଟ କରିପାରିବା କି ମାନେ ଆମର କୌଣସି ଏମାଉଣ୍ଟ ରହିବନି, ତାର ଟ୍ରିଟମେଣ୍ଟ ସରିଲା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ। ହଁ, ତାପରେ କିଛି ବହୁତ ଏକ୍ସପେନ୍ସିଭ ଥେରାପି ଆସୁଛି ତାହେଲେ ହୁଏତ କିଛି ଗୋଟେ କ୍ୟାପ୍ ରଖିହବ କ'ଣ, ବଟ୍ ସେଇଟାକୁ ଆମକୁ ହଟେଇବାକୁ ପଡ଼ିବ। ଆଉ ଯେ ଆପଣ କହିଲେ 70 କୋଟି ଲୋକଙ୍କୁ ଦିଆହବ, ତ ବାକି 60 କୋଟି ଲୋକ କ'ଣ କରିବେ? ମାନେ ଆଇ ଥିଙ୍କ ଓକେ, ଆପଣ ଯଦି ଆର୍ଥିକ ଦୃଷ୍ଟିରୁ ଯେଉଁ ପଛୁଆ ଲୋକ ସେଇମାନଙ୍କୁ ହିଁ ଏଇ ଯୋଜନାରେ ଇନକ୍ଲୁଡ଼ କରିବା ପାଇଁ ଭାରତ ସରକାରଙ୍କର ଯୋଜନା। ହଁ, ବହୁତ ଭଲ ଷ୍ଟେପ, ବଟ୍ ଆଇ ଥିଙ୍କ ତା ଭିତରେ ଆପଣଙ୍କର ଯୋଉ ମାନେ ଆଡମିନିଷ୍ଟ୍ରେସନ ରହିଲା ସେମାନଙ୍କୁ ବହୁତ ଷ୍ଟ୍ରିକ୍ଟଲି ସେମାନେ ସେଟା ଫଲୋ କରିବା ଦରକାର, ଆଉ ସେମାନେ ଦେଖିବା ଦ୍ୱାରା ଏଥିରେ କେମିତି ମାଲ୍ ପ୍ରାକ୍ଟିସ୍ ନ ହୁଏ, ତ ସେଇଟା ଯଦି ହଟେଇ ଦେଇ ପାରିବା ତାହେଲେ ବହୁତ ଜିନିଷ ସୁଧାରି ଯାଇଥାନ୍ତା। ତ ଆଇ ଥିଙ୍କ ଆମକୁ ବାୟାସ ହଟେଇବାକୁ ପଡିବ, ଏନି ସର୍ଟ ଅଫ୍ ମାଲ୍ ପ୍ରାକ୍ଟିସ୍ ସେଟାକୁ ହଟେଇବାକୁ କେମିତି ହଟେଇବେ, ତାହେଲେ ଆଇ ଥିଙ୍କ ୟୁ ହାଭ୍ ଟୁ ହାଭ୍ ଷ୍ଟ୍ରଙ୍ଗ ଲ ସିଷ୍ଟମ, ଆଉ ଷ୍ଟ୍ରଙ୍ଗ ମାନେ ଯୋଉଟା ଆଡମିନିଷ୍ଟ୍ରେସନ ସିଷ୍ଟମ ରହିବ, ଆଉ ଲୋକଙ୍କ ଫେଭରେ ମାନେ ଅଲୱେଜ ମାନେ ୱି ସୁଡ୍ ପ୍ରମୋଟ ପିପୁଲ, ମାନେ ଯୋଉଟା ମାନେ ଯାହା ବି ଯାହାର କିଛି ପ୍ରୋବ୍ଲେମ ଅଛି, ଆଇ ଥିଙ୍କ ୱି ହାଭ୍ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ପେସେଣ୍ଟ ଆଉ ତ ଫ୍ୟାମିଲିଜ, ସେ ଦାଟ ସୁଡ୍ ବି ଇନ୍ ଦ ଫୋର୍ ଫ୍ରଣ୍ଟ। ସେଇଟା ଯେତେବେଳେ ଆମର ଆସିଯାଉଛି ତାହେଲେ ଆମର ଯେତିକି ପଲିସି ଡେଭଲପମେଣ୍ଟ ହବ, ଯେତିକି ଆମର ଯାହା ବ୍ୟାକଗ୍ରାଉଣ୍ଡ ୱାର୍କ ହବ, ସେଇ ଫୋକସରେ ରହିକିରି କାମ ହବ। ଆଉ ଆଉ ଗୋଟେ ଜିନିଷ ଏଠି କହିବି କି ପ୍ରିଭେନ୍ସନ, ଆମର ଡାଇଗ୍ନୋସିସ୍ ହେଲା ଟ୍ରିଟମେଣ୍ଟ ହେଲା, ପ୍ରିଭେନ୍ସନ୍ ଇଜ୍ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଆମର କିଛି କାମ ଏମିତି କିଛି ବେଶୀ କିଛି ଗଭର୍ଣ୍ଣମେଣ୍ଟ ଲେଭେଲର ମାନେ ହଉଛି, ମୁଁ ମନା କରୁନି, ବଟ୍ ଆଇ ଥିଙ୍କ ଆହୁରି ବହୁତ ଜିନିଷ ହେଇପାରିବ ପ୍ରିଭେନ୍ସନ୍, ମାନେ ସ୍କ୍ରିନିଂ ଯେଉଁଟା ଆମର କ୍ୟାନ୍ସର ଜିନିଷ ଦେଖନ୍ତୁ, ବହୁତ ଜିନିଷ ଆମର ପ୍ରିଭେନ୍ସନ୍ କିମ୍ବା ଅର୍ଲି ଡାଇଗ୍ନୋସିସ୍ ଭେରି ଇମ୍ପୋର୍ଟାଣ୍ଟ। କାହିଁକି କ୍ୟାନ୍ସର ପେସେଣ୍ଟ ଆଜିକା ଡେଟ୍ରେ
ମାନେ କ୍ୟୁର ହେଇପାରୁନି କିମ୍ବା କ୍ୟୁର ହେଲେ ବି ତାର ଯୋଉଟା ମାନେ ଲଙ୍ଗଜିଭିଟି ବେଶୀ ରହୁନି କଣ ପାଇଁ ତ ଡାଇଗ୍ନୋସିସ୍ ଟା ଲେଟ୍ ହଉଛି ତ ସେଇଟାକୁ ଆମେ କେମିତି ଆମେ କମ୍ କରିପାରିବା କେତେ ଜଲ୍ଦି ଆମର ଲୋକର ଡାଇଗ୍ନୋସିସ୍ ହେଇପାରିବ ଆଉ ସେଇଟା ପାଇଁ ଆମେ ଆୱେର୍ନେସ୍ କ୍ରିଏଟ୍ କରିବା ତ ସେଇସବୁ ଜିନିଷରେ ବହୁତ ଏନ୍ଜିଓ କାମ କରୁଛନ୍ତି ବହୁତ ପ୍ରାଇଭେଟ୍ ସଂସ୍ଥା କାମ କରୁଛନ୍ତି ଆଇ ଥିଙ୍କ୍ ଦାଟ୍ ସୁଡ୍ କମ୍ ଫ୍ରମ୍ ଦ ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ସିମ୍ପଲ୍ ଏକ୍ସାମିନେସନ୍ ମାନେ ଗୋଟେ ଏକ୍ସାମ୍ପଲ୍ ଦଉଛି କି ଗୋଟେ ପେସେଣ୍ଟର ମାନେ ଲୋକର ବୟସ 50 ବର୍ଷ ହେଇଗଲା ପରେ ଏଇଠି ଗୋଟେ ଅଟୋମେଟିକାଲି ଆପଣଙ୍କୁ ଗୋଟେ ଆସିଯିବ ଗୋଟେ ପ୍ୟାକେଟ୍ରେ ଆପଣଙ୍କୁ ଗୋଟେ ଷ୍ଟୁଲ୍ ଟେଷ୍ଟ କରିବାକୁ ପଡିବ ବାଉଲ୍ କ୍ୟାନ୍ସର୍ ସ୍କ୍ରିନିଂ ଯୋଉଟା କହନ୍ତି ସେଟା ଆପଣ ଆସିବେ ଆପଣ କରିକି ପଠେଇବେ ତାପରେ ଆପଣ ଗଭର୍ଣ୍ଣମେଣ୍ଟରେ ଟିକ୍ ରିପୋର୍ଟ ଆସିବ କି ନାହିଁ ଠିକ୍ ଅଛି ବଟ୍ ସେଇ ଯୋଉ ଗୋଟେ ଟିକ୍ ଜିନିଷଟା ସେଟା ବି ଇମ୍ପୋର୍ଟାଣ୍ଟ ସେଟା କି ସେଇଭଳିଆ ଗୋଟେ ସେଟା ଏଇଭଳିଆ ବହୁତ ଜିନିଷ ଅଛି ବ୍ରେଷ୍ଟ କ୍ୟାନ୍ସର୍ ସ୍କ୍ରିନିଂ ଅଛି ପ୍ରୋଗ୍ରାମ୍ ଅଛି ଗୋଟେ ଜିନିଷ ଅଛି କଥା ହେଲା କି ଆମେ ଯେମିତି ଡାଇଗ୍ନୋସିସରେ ଇନଭେଷ୍ଟ କରୁଛେ ଆମେ ଟ୍ରିଟମେଣ୍ଟରେ ଇନଭେଷ୍ଟ କରୁଛେ ଯଦି କରୁ ଆହୁରି ବି କରିବାକୁ ପଡିବ ତା ସହିତ ଆମେ ପ୍ରିଭେନ୍ସନ୍କୁ ବହୁତ ଫୋକସ୍ କରି କରିବାକୁ ପଡିବ ଯେଉଁଥିରେ କି ଯଦି ଲୋକର ଅର୍ଲି ଡାଇଗ୍ନୋସିସ୍ ହେଉଛି ତାହେଲେ ତାର ବଞ୍ଚିବାର ମାତ୍ରାଟା ବହୁତ ବଢିଯିବ ଆଉ ଦାଟ୍ ୱିଲ୍ ଗିଭ୍ ଲଟ୍ ଅଫ୍ ସକ୍ସେସ୍ ସେମିତି କ୍ୟାନ୍ସର୍ ନୁହଁ ଡାଇବେଟିସ୍ ଦେଖନ୍ତୁ ଓଡ଼ିଶା ଇଣ୍ଡିଆରେ ଡାଇବେଟିସ୍ ପେସେଣ୍ଟ ବହୁତ ଅଧିକ ଆମେ ଜାଣିଛେ ୱାର୍ଲଡର ନମ୍ବର ୱାନ୍ ଲିଷ୍ଟରେ ଯଦି ଦେଖିବେ ଇଣ୍ଡିଆର ନାଁଟା ଫାର୍ଷ୍ଟ ଆସିବ ଡାଇବେଟିସ୍ ମାନେ ସମସ୍ତ ଘରେ ଘରେ ଡାଇବେଟିସ୍ ତ ସେଇଥିରେ ଆମେ ଆୱେର୍ନେସ୍ ବି କ୍ରିଏଟ୍ କରିବା ସେଥିରେ ଡାଇବେଟିସ୍ ଡାଇବେଟିସ୍ କେମିତି ଆମେ ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବ ତାର ମ୍ୟାନେଜମେଣ୍ଟ କେମିତି ହେଇପାରିବ ତ ସେଇଥିରେ କିଛି ପ୍ରୋଗ୍ରାମ୍ ଡେଭଲପ୍ କରିକି ସେଇଥିରେ ଆମେ ଛୋଟ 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 ଗ୍ରୁପ୍ ଡେଭଲପ୍ କରିକି ଗଭର୍ଣ୍ଣମେଣ୍ଟ ସେଇ ଜିନିଷରେ କାମ କରିବା ନିହାତି ଦରକାର ସାର୍ ଗୋଟେ ବିଷୟ ଓଡ଼ିଶାରେ ବରଗଡ଼ ଜିଲ୍ଲାକୁ ଓଡ଼ିଶାର କ୍ୟାନ୍ସର କ୍ୟାପିଟାଲ ବୋଲି କୁହାହେଉଛି ନମ୍ବର ଅଫ୍ କ୍ୟାନ୍ସର ପେସେଣ୍ଟ ଯେଉଁ ଡିଟେକ୍ଟ ହେଉଛନ୍ତି ନମ୍ବର ଆଲାର୍ମିଂଲି ବଢ଼ୁଛି ଆଣ୍ଡ ସ୍ପେଶାଲି ଇଏ ବରଗଡ଼ ଜିଲ୍ଲାରୁ ଭାରତରେ ଯେମିତି ପଞ୍ଜାବରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବହୁତ ଅଧିକା ଆଉ ଗୋଟେ ଟ୍ରେନ୍ ଯେଉଁଟା ପଞ୍ଜାବରୁ ଆସୁଛି ଦିଲ୍ଲୀ ତାକୁ ଟ୍ରେନ୍ର ନାଁକୁ କ୍ୟାନ୍ସର ସ୍ପେଶାଲ କୁହାଯାଉଛି ପଞ୍ଜାବ ସାଙ୍ଗରେ ବରଗଡ଼ର ସମ୍ପର୍କ ହେଲା ଏଇଆ ଯେ ପଞ୍ଜାବ ଯେମିତି କୃଷିରେ ବହୁତ ଡେଭଲପ୍ କରିଛି ବରଗଡ଼କୁ ଭାରତର ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଉଛି ସେଠି ରାଇସ୍ର ପର୍ ହେକ୍ଟର ପ୍ରଡ଼କ୍ସନ୍ ରାଜ୍ୟର ଅନ୍ୟ ଅଞ୍ଚଳ ତୁଳନାରେ ବହୁତ ଅଧିକା ଆଉ ଚାଷୀମାନେ ବହୁତ ଧାନ ଅମଳ କରୁଛନ୍ତି ବଟ୍ ପର୍ ହେକ୍ଟର ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼ ଆର ୟୁଜ୍ ବି ବହୁତ ଅଧିକା ଇଏ ଓଡ଼ିଶାରେ କ୍ୟାନ୍ସରକୁ ନେଇକି ଗୋଟେ ଚିନ୍ତାର ବିଷୟ ହେଇଛି ଆଉ ଆଉ ବରଗଡ଼ରେ ବାରମ୍ବାର ଆନ୍ଦୋଳନ ହେଉଛି ଯେ ଏଇଠି ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ ଆପଣ କହୁଛନ୍ତି ପ୍ରିଭେନ୍ସନ୍ ଇଜ୍ ବେଟର୍ ଦ୍ୟାନ୍ କ୍ୟୁର୍ ଇଏ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାଙ୍କ ପାଖରେ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଗୋଟେ ଏଠି କ୍ୟାନ୍ସର ହସ୍ପିଟାଲ ଖୋଲିବୁ ଇଏ କ୍ୟାନ୍ସର ହସ୍ପିଟାଲ ତ ସରକାର ପଇସା ଖର୍ଚ୍ଚ କରିକି ଖୋଲିପାରନ୍ତି ଇଟ୍ସ ମ୍ୟାଟର ଅଫ୍ ବଜେଟ୍ କିନ୍ତୁ ଇଏ ଆମର ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼ ଯେମିତି ପଞ୍ଜାବରେ ବଢ଼େଇଛି ଓଡ଼ିଶାରେ ବରଗଡ଼ରେ ହେଇଛି ହୁଏତ ଚାଷୀମାନେ ଯଦି ଏଇ ଯେଉଁ ମଡ଼େଲ ଚାଷ ଅଧିକା ଅମଳ ବଢ଼େଇବାକୁ ହେଲେ ପେଷ୍ଟିସାଇଡ଼ର ୟୁଜ୍ ଅଧିକା ବଢ଼େଇବାକୁ ପଡ଼ିବ ଆମେ କ୍ୟାନ୍ସର ବି କିଣୁଛେ ଜଣେ ଡକ୍ଟର ହିସାବରେ ଓଡ଼ିଆ ହିସାବରେ ଆପଣ ଯେଉଁ ଓଡ଼ିଶାରେ ଆପଣ ଖାଲି ଚିକିତ୍ସା ଉପରେ ତ କହିବେନି ଡେଭଲପମେଣ୍ଟ ମଡ଼େଲଟା ଯଦି ହେଲ୍ଥକୁ ଆଡ଼ଭର୍ସଲି ଆଫେକ୍ଟ କରୁଛି କେଉଁଟାକୁ ଆଭଏଡ଼ କରିବା ଦରକାର ତା ଉପରେ ତ ଆପଣ ପ୍ରେସ୍କ୍ରିପ୍ସନ୍ ଲେଖିବେ ଆପଣ ଆପଣଙ୍କର ପ୍ରେସ୍କ୍ରିପ୍ସନ୍ ଏ ମାମଲାରେ କ'ଣ ହେବ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ମାନେ ଡେଫିନେଟଲି ଏଠି ପ୍ରିଭେନ୍ସନ୍ ଆସିବ ସୋ ଆଇ ଥିଙ୍କ ଲୋକଙ୍କର ଆମେ ଜାଣିପାରୁନେ ବହୁତ ଜିନିଷ ମାନେ ପେଷ୍ଟିସାଇଡ଼ ଯୋଉଟା ୟୁଜ୍ ହେଉଛି କିମ୍ବା ଫର୍ଟିଲାଇଜର ୟୁଜ୍ ହେଉଛି ବହୁତ ଗୋଟେ କ୍ୟାନ୍ସର କରେ ଏଇଟା ମାନେ ଏଇଟା ନୂଆ ଜିନିଷ ନୁହଁ ଆଜ୍ଞା ଏଇଟା ଜଣା ଅଛି କେତେଟା ଜିନିଷ ବଟ୍ ଏଇଟା ଯଦି ଏମିତି ଟ୍ରେଣ୍ଡ ଗୋଟେ ହେଲାଣି ଆଇ ଥିଙ୍କ ବହୁତ ଏଇଟା ହାଇ ଟାଇମ୍ ଏଇ ଟାଇମ୍ରେ ଆମେ ଜାଣିବା କୋଉଟା ୟୁଜ୍ ହେଉଛି ଯୋଉଥିରେ କ୍ୟାନ୍ସର ହେଉଛି କୋଉ ପ୍ରକାର କ୍ୟାନ୍ସର ହେଉଛି ଯୋଉଥିରେ ଏପିଡେମିଓଲୋଜିଷ୍ଟଙ୍କ ରୋଲ୍ ଏଥିରେ ଥାଏ ଆମ ଇଣ୍ଡିଆରେ ବହୁତ ଭଲ ଭଲ ଏପିଡେମିଓଲୋଜିଷ୍ଟ ଅଛନ୍ତି ବହୁତ ରିସର୍ଚର ବି ଅଛନ୍ତି ତ ଆମକୁ ବର୍ତ୍ତମାନ ଏଷ୍ଟାବ୍ଲିଶ କରିବାକୁ ପଡିବ କୋଉ ପ୍ରକାର ଯୋଉଟା ୟୁଜ୍ ହେଉଛି ଯୋଉଥିରେ କି ଏଇ ପ୍ରକାର କ୍ୟାନ୍ସର ହେଉଛି ଆଉ ଏବେ ଯଦି ମାନେ ଲାଷ୍ଟ ଆମେ 30 ବର୍ଷ କି 20 ବର୍ଷ ଦେଖିବା
ତାହେଲେ ଆମକୁ ଡେଫିନେଟ ସେ ଟ୍ରେଣ୍ଡ ସହିତ ଆମକୁ ଜଣା ବି ପଡିପାରିବ କି କୋଉଟାରେ ଏମିତି ହଉଛି। ଆଇ ଥିଙ୍କ ବହୁତ ଇମ୍ପୋର୍ଟାଣ୍ଟ, ମାନେ ବରଗଡ଼ରେ ଯଦି ସେ ଏରିଆରେ ହଉଛି ତାର ଖାଇବାଟା ସବୁଆଡେ ଖାଉଛନ୍ତି, ତ ଆଇ ଥିଙ୍କ ଇଟ୍ ଇଜ୍ ହାଇ ଟାଇମ୍ ଆମେ ଗଭର୍ଣ୍ଣମେଣ୍ଟ ସୁଡ୍ ପୁଟ୍ ସମ୍ ଏଫର୍ଟ କି କେମିତି କୋଉଟା ହଉଛି, ଯୋଉଥିରେ ଆମେ ଫାର୍ଷ୍ଟ ଜାଣିବା, ଆଇଡେଣ୍ଟିଫାଏ କରିବା, ଆଉ ସେଇଟା ଯଦି ହେଲେ ଆମେ କେମିତି ଆୱେରନେସ୍ କ୍ରିଏଟ୍ କରିବା ଚାଷୀମାନଙ୍କ ଭିତରେ କି ଆମେ ଏଇଟା ୟୁଜ୍ କରିବାନି କିମ୍ବା ବ୍ୟାନ୍ କରିବା, କାରଣ ତାର ଅଲ୍ଟରନେଟିଭ ଯୋଗାଇବାକୁ ପଡିବ। ଆମେ ଯଦି ଖାଲି ବ୍ୟାନ୍ କଲେ ବି ହବନି, ତାର ଅଲ୍ଟରନେଟିଭ ଦେବାକୁ ପଡିବ କି ସେମାନେ ତ ପୁଣି ରୋଜଗାର କରିବେ। ସୋ ଆଇ ଥିଙ୍କ ଆମକୁ ଅଲ୍ଟରନେଟ ଦେବାକୁ ପଡିବ, କେମିତି ଅର୍ଗାନିକ ୱେରେ କରିପାରିବେ ସେଇ ଜିନିଷଟା। ସେଇଥିରେ ରିସର୍ଚ୍ଚରେ ମାନେ ଆମର ଏଇଠି ଗୋଟେ ଯୋଉଟା ଅଷ୍ଟ୍ରେଲିଆ ନ୍ୟାସନାଲ ୟୁନିଭର୍ସିଟି ଅଛି, ସେଇଥିରେ ଏଗ୍ରିକଲଚର ଉପରେ ବହୁତ ମାନେ ବହୁତ ରିସର୍ଚ୍ଚ ହଉଛି, ଯୋଉଥିରେ କି ଇଣ୍ଟର ୟୁନିଭର୍ସିଟି ପାର୍ଟନରସିପ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଠିକାର ଯୋଉ ନଲେଜ ନେଇକିରି ସେଇଠି ଆପଣ କ'ଣ ଇମ୍ପ୍ଲିମେଣ୍ଟ କରିପାରିବେ, ହୁଏତ ମାନେ ସେଇ ଜିନିଷଟା କହନ୍ତି ଯୋଉଟା ରି ଇନଭେଣ୍ଟିଂ ଦ ହ୍ୱିଲ, ଆପଣ ସେଇ ଜିନିଷ ଖୋଜିବେ ବୋଲି ଆପଣ ରିସର୍ଚ୍ଚ କରିବେ, ନିଜେ ଖୋଜିବେ, ବଟ୍ ସେଇଟା ଅଲରେଡି ତ ଏଷ୍ଟାବ୍ଲିଶ ହେଇକି ଅଛି। ସୋ ବିଭିନ୍ନ ୟୁନିଭର୍ସିଟି ସହିତ ପାର୍ଟନରସିପ କରିକି, ରିସର୍ଚ୍ଚ ପାର୍ଟନରସିପ କରିକି ଡେଭଲପ କରିକି ଆଇ ଥିଙ୍କ ବହୁତ ଜିନିଷ କରିହେବ ଓଡ଼ିଶାରେ ଯାହା ଅଛି। ଆଗକୁ ଯିବାକୁ ହେଲେ ଡେଫିନେଟଲି ଆମକୁ ରିସର୍ଚ୍ଚରେ ବହୁତ ମାନେ ଟିକେ ଫୋକସ୍ କରିବାକୁ ପଡିବ। ରିସର୍ଚ୍ଚ ଏପିଡେମିଓଲୋଜି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆସପେକ୍ଟ, ଯୋଉଥିରେ କି ଆପଣ ହେଲ୍ଥରେ ଗୋଟେ ପ୍ରୋବ୍ଲେମ ହେଉଛି, କ'ଣ ପାଇଁ ହେଉଛି, କ'ଣ ପାଇଁ ଟ୍ରେଣ୍ଡଟା ଦେଖା ହେଇଛି, ସେଇଟାକୁ ଏଷ୍ଟାବ୍ଲିଶ କରିବା ନିହାତି ଦରକାର। ଶୁଣନ୍ତୁ, ହସ୍ପିଟାଲଟା ବି କରିଦେଇପାରିବେ, ହସ୍ପିଟାଲଟା କରିଦେବା ଆପଣ ଯେମିତି କହିଲେ ଗୋଟେ କ୍ୟାନ୍ସର ହସ୍ପିଟାଲଟା ହେଇଯିବ, ବଟ୍ ଇଜ୍ ଦାଟ୍ ଦ ସଲ୍ୟୁସନ? ସଲ୍ୟୁସନ୍ ନୁହଁ, ସଲ୍ୟୁସନ୍ ହେଉଛି ଆମେ ତା ରୁଟ୍ କଜ୍କୁ ଯିବା, ଯୋଉଟା କହନ୍ତି ରୁଟ୍ କଜ୍ ଆନାଲିସିସ୍। ଆମେ କାରଣ ଦେଖିବା କ'ଣ ପାଇଁ ହେଉଛି, ଆଉ ଯଦି ଏଇ ପ୍ରକାର ଜିନିଷଟା ୟୁଜ୍ କଲେ ହେଉଛି, ସେଇଟା ସମସ୍ତ ସମୟ ରିସ୍କ, ଆଉ ସମସ୍ତେ ଯଦି ରିସ୍କ ନେଇକି ଆମେ ଡେଲି ବଞ୍ଚୁଛେ, ଆଇ ଥିଙ୍କ ସେଇଟା ରିସ୍କ ମାନେ ସେଇଟା ବହୁତ ହାଇ ପ୍ରାୟୋରିଟି। ଆଉ ସେଇଟାକୁ ଫୋକସ୍ କରିକି ଆମେ ରିସର୍ଚ୍ଚରେ ଫୋକସ୍ କରିବା, ଆଉ ତାପରେ ଯୋଉଟା ମାନେ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ସହିତ ଆମେ ପାର୍ଟନର କରିବା। ଏଇଠି କହୁନି ମୁଁ ଏନି ଇନଷ୍ଟିଚ୍ୟୁଟ୍, ମାନେ ୟୁଏସ୍ ହେଲା କି ୟୁକେ ହେଲା, ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ସହିତ ଆମେ ପାର୍ଟନରସିପ୍ କରିକିରି ସେଇଠି ଯୋଉ ନଲେଜ୍ ବେସ୍ ଅଛି କିମ୍ବା ଯୋଉ ଫାଇଣ୍ଡିଂ ଗୁଡ଼ା ଆମେ ପାଉଛେ ଓଡ଼ିଶାରୁ ବାହାର ଇନଷ୍ଟିଚ୍ୟୁଟ୍ ପଠେଇକିରି ସେଇଠି ଆନାଲିସିସ୍ କରିକିରି ଦେନ୍ ଆଇ ଥିଙ୍କ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଖାଲି ରିସର୍ଚ୍ଚ ହେଇକି ପେପରରେ ଆସିକି ରହିଗଲେ ହେବନି, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଆଉ ସେ ମ୍ୟାଟର ଅର୍ଜେନ୍ସି ମୁଁ କହିବି, ବହୁତ ଅର୍ଜେଣ୍ଟଲି ଏଗୁଡ଼ାକୁ ଏଇଟାକୁ ଫୋକସ୍ କରିକି କରିବାକୁ ପଡିବ। ଆଉ ଆଇ ଥିଙ୍କ ଯେମିତି କହ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦାନ୍ କ୍ୟୁର୍ ଆଜ୍ ଅଲୱେଜ୍ ଦ କେସ୍, ମାନେ ଆପଣ ଯଦି ଡାଇଗ୍ନୋସିସ୍ଟା ଜଲ୍ଦି କଲେ ଡେଫିନେଟଲି ଦରକାର, ସେଇଟା ଇମ୍ପୋର୍ଟାଣ୍ଟ, ଆଉ ତାଠୁ କେମିତି ନ ହୋଇପାରିବ ସେଇଟା ବି ଆପଣ ଫୋକସ୍ କରିକି କଲେ ଦ୍ୟାଟ୍ ଇଜ୍ ଦ ବେଷ୍ଟ। ନିଶ୍ଚିତ ଭାବରେ ଡକ୍ଟର ପତି, ଆମର ତ ସମୟ ଶେଷ ହେବ, ଆପଣ ଆମ ସହିତ ସମୟ ଦେଲେ, ଆମର ଦର୍ଶକମାନଙ୍କ ପ୍ରଶ୍ନର ଉତ୍ତର ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେଇ ରହିଛି, ଏ ଯୋଡ଼ି ହେଇ ଥାଉ, ଆଉ ଓଡ଼ିଶାର ଯେଉଁ ନୂଆ ପିଢ଼ିର ନୂଆ ଭବିଷ୍ୟତ ପାଇଁ ଆପଣଙ୍କର ପରାମର୍ଶ ସବୁଦିନ ଉପଲବ୍ଧ ରହୁ, ଆଉ ଓଡ଼ିଶା ସହିତ ଆପଣ ଯୋଡ଼ି ହେଇ ରହନ୍ତୁ, ଏ ଅପେକ୍ଷା ସହିତ ଆଜି ବିଦାୟ ଦିଅନ୍ତୁ। ନମସ୍କାର, ନମସ୍କାର, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ଥ୍ୟାଙ୍କସ୍ ଫର ଦ ଅପରଚୁନିଟି, ଥ୍ୟାଙ୍କ ୟୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଡକ୍ଟର ନଳିନୀ ପତି ଥିଲେ, ତାଙ୍କ ସହିତ ଆମେ ଆଲୋଚନା କଲେ। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ସଫଳ ଓଡ଼ିଆଙ୍କ ସହିତ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ଏ ମଞ୍ଚରେ ନୂଆ ଓଡ଼ିଶାର ଭବିଷ୍ୟତ ନେଇକି ଆମେ ଚିନ୍ତା କରିବା, ମଧ୍ୟରାତ୍ରି ହେଲେ ବି ଆପଣମାନେ ଆମ ସହିତ ଯୋଡ଼ି ହେବେ ଏବଂ ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଓଡ଼ିଶା ପାଖରେ ଅମାପ ସମ୍ଭାବନା ରହିଛି। ଭଗବାନ ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଶାକୁ କ'ଣ ଦେଇନାହାନ୍ତି? ଓଡ଼ିଶାର ମାଟି ତଳେ ଅମାପ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ସୁଦୀର୍ଘ ବେଳାଭୂମି, ଆଉ ସବୁଠୁ ବଡ଼ ବୁଦ୍ଧିଆ ମାନବ ସମ୍ବଳ। ଯଦି ସମଗ୍ର ବିଶ୍ୱରେ ଓଡ଼ିଆମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ଓଡ଼ିଶାକୁ ସେଇ ଓଡ଼ିଆମାନଙ୍କର ଉଦ୍ୟମରେ କାହିଁକି ଆଗୁଆ ରାଜ୍ୟ ଭାବରେ ପ୍ରତିଷ୍ଠିତ କରାଯାଇପାରିବ ନାହିଁ? ମଧ୍ୟରାତ୍ରିରେ ଏ ସମ୍ଭାବନା, ଏ ଆଶାକୁ ଉଜ୍ଜୀବିତ ରଖିବାର ଦୃଢ଼ ଇଚ୍ଛାଶକ୍ତି ସହିତ ନୂଆ ଓଡ଼ିଶାର ନୂଆ ପିଢ଼ି ଯୋଡ଼ି ହେବ, ଏ ଆଶା ଏବଂ ବିଶ୍ୱାସ ସହିତ ଆଜି ମୁଁ ରହୁଛି। ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଏହି କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।